नमस्कार आम विशेष उपस्थापना अंजना रु ममिता को आपन को स्वागत करुर्गाशीष पखापाखि दुई मास परे ममिता केस रे मुह खोली पार्टी खोली मुख्यमंत्री नवीन पटनायक आई इशारा करल इज वेल एवं जो भी राज्य जनसाधारण विरोध शिकार होती दिव्यशंकर मिश्र जे गृहराष्ट्रमंत्री से विरोधी विरोध को अगणतांत्रिक बोली कहते मुख्यमंत्री नवीन पटनायक खाली से नुह कहते विरोधी न्यायिक प्रक्रिया न्यायिक व्यवस्था उपर विश्वास आ भरोसा नहीं सरकार ममिता को न्याय देवाई बद्धपरिकर एवं एक कहते जे दुई दशंधि धरी लोकों आशीर्वाद रही से भरोसा भी रही लोकंर एवं ये जो कथा आसी ममिता केस ये एक सिंबल ये एक प्रतीकात्मक जदि बड़ प्रश्न जे राज्य रे महिला सुरक्षा रही तो महिला माने सुरक्षित रही तो सेमान को न्याय मिलूची तो ये प्रश्न ये आसूँ जे आप टिकरी ठारु आरंभ करी परिंक कथा नियंतु एटी न्याय मिलना एवं नेशनल क्राइम रेकर्ड ब्यूरो जो तथ्य कहे ओडिशा रे महिला आक्रमण में आम एक नंबर आमे एक नंबर रे अच्छे एवं जो ग्रोथ रेट अच्छी क्राइम अगेंस्ट वुमेन रे वेस्ट बेंगल पर आमे दुई नंबर रे एवं आहुरी विडंबना जे कन्विक्शन रेट मात्र 9.2% एवं या भितरे जो महिला सुरक्षा कथा आसुची एवं जेते बेले याकु नेकि बाद विवाद कारण गणतांत्रिक प्रक्रिया रे विरोध माने विरोध करिवे एटा तांको गणतांत्रिक अधिकार बाद विवाद रहिबो किंतु आमो सहित अछंती अंजना मैडम अंजना मिश्र 22 वर्ष तले जहां राज्य राजनीति रे गोटे पट्ट परिवर्तन होता एवं तांको सहित अच्छा आम सहित मैडम प्रीतिछंदा धल जनाशुना समाजसेवी एवं मैडम प्रीतिछंदा धल अंजना मिश्र एवं नम्रता चढ़ा एवं मधुरीता परिडा एम जा गवर्नर को भी भेटी जे घटनार सीबीआई तदंत दाबी हो मु जो कथा कहती जे बाद विवाद सरकार विरोधी बाद विवाद किंतु अंजना मैडम जहाँ कहे से आमपाई सबुठ बड़ सत यहीपाई जे राज्य जदि महिला पीड़ा को महिला जंत्रणा को कष्ट को जदि किए पाखर अनुभव करे हूँ अंजना मैडम एवं सेतेबेले जो अभियोग आसीथिला जे जानकी बाबू को पीरियड रे महिला सुरक्षा भूलुंठित एबे भी ए अभियोग आसुची जे दुर्दिन रे अछंती महिला माने बीजेडी शासन रे ये आरोप प्रत्यारोप भितरे गोटे सांबादिक हिसाब रे मु दायित्व निभेबी प्रश्न पचारिबी किंतु मु आगुरु भी मैडम को कहिछि गोटे सान भाई गोटे बड़ भौणी को प्रश्न पचारिबो कष्टदायक जंत्रणादायक निहाती कारण से जो पीड़ा से जो कष्ट से सत से सत बहुत कठोर जितेबले कि प्रश्न पचार कष्टदायक आ मैडम को पाई तार उत्तर दवा भी कष्टदायक गोटे सान भाई गोटे बड़ भौणी को से बड़ भौणी सामान जो ये प्रश्न पचार निहाती मत भी कष्ट लगे किंतु सत को सामना को आणवा मो धर्म पालन करुच्छे गोटे सांबादिक हिसाब से पालन करी यहीपाई गुरुत्वपूर्ण जे मैडम मुझे कथा कहती से जंत्रणा को से कष्ट को पाखर देखी एवं गोटे सान भाई हिसाब से मोर प्रश्न रहिबा मैडम को एवं ए प्रश्न मैडम जो प्रश्न आपण लास्ट इंटरव्यू रे कही थिले जे स्ट्रेट फॉरवर्ड मुख्यमंत्री नवीन पटनायक से कहिबे एवं से न्याय दिगरे पदक्षेप नेबे मुख्यमंत्री कहिछंती एवं कहउछंती जे विरोधी माने जो विरोध करछंती एटा अगणतांत्रिक एवं न्यायिक उपरे भरोसा करंतु आपण माने सीबीआई तदंत भी डिमांड करछंती आपण को बेलकु जो अभिमुख्य थिला आउ एबेर अभिमुख्य भितरे आपण कोन फरक देखुछंती मैडम किछि फरक नै सब सेम अछि सेतबेरे जा थिला लेडीज मानकर सफरिंग निर्यातना ता एबे भी से अछि किछि परिवर्तन आसे किछि परिवर्तन आसे आपणकर एवं ममिताक केस रे कोंतु एवं मु जो जो एग्जांपल देली से माने भी न्याय रो लड़े लड़ुछंती आपण भी सेतबेले एवं सब इंटरेस्टिंग जो माने आपणक सहित सेतबेले थिले जो माने आपणक पई आंदोलन ओलेइ थिले बिजु जनता दल से माने एबे शासन ने अछंती किंतु सेही मुख्यमंत्री कहउछंती जे न्यायिक व्यवस्था उपरे विश्वास रखंतु एवं विरोधी माने राजनीति करउछंती विरोधी माने तांकर काम करछंती राजनीति करनाहंती किए तो केसटा बाहर किए तो केसटा को अपोज कर अपोजिशन राम हो जो सरकार फेल मारती से अपोजिशन आसिक उठाते इश्यूटा को
ସେଥିଲାଗି ଅପୋଜିସନ୍ କିଛି ଭୁଲ କରୁନାହାନ୍ତି, ସେମାନେ ଫାଇଟ୍ କରୁଛନ୍ତି ନମିତାକୁ ଜଷ୍ଟିସ୍ ମିଳିବା ପାଇଁ। ଆଜ୍ଞା, ଆପଣ ଯେମିତି କହୁଥିଲେ, ମୁଁ ଯେମିତି ଆପଣଙ୍କୁ ବି କହୁଥିଲି ଯେଉଁ କଥା ଯେ ଲଢ଼େଇ ଯେଉଁ ହେଉଛି, ଏବଂ ମୁଁ ଗୋଟେ ସାନ ଭାଇ ହିସାବରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ସତ ରାଜ୍ୟବାସୀ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ସେ ଯେଉଁ ପୀଡ଼ାକୁ ଆପଣ ଅନୁଭବ କରିଛନ୍ତି, ମୋତେ ବି ପଚାରିଲା ବେଳକୁ କଷ୍ଟ ଲାଗୁଛି, ଆପଣଙ୍କୁ ବି ଉତ୍ତର ଦେଲାବେଳକୁ, ସେ ପ୍ରଶ୍ନର ଉତ୍ତର ଦେଲାବେଳକୁ ଆପଣଙ୍କୁ ବି କଷ୍ଟ ଲାଗିବ, କିନ୍ତୁ ଯେଉଁ ସତଟାର ମୁଁ ମୋ ଦାୟିତ୍ୱଟା ନିଭାଉଛି ଯେ ସତଟା ଲୋକ ଜାଣନ୍ତୁ ଯେ ସେତେବେଳର ଆଉ ଏବେର ଯେଉଁ ନ୍ୟାୟର ଲଢ଼େଇ, ଆପଣ ଯେଉଁ କହୁଛନ୍ତି ଯେ 22 ବର୍ଷ ତଳେ ଯାହା ଥିଲା ଏବେ ବି ସେୟା ଥିଲା, ଆପଣ ଗୋଟେ ଓଡ଼ିଶା ରାଜ୍ୟ ରାଜନୀତିରେ ସେତେବେଳେ ପଟ୍ଟ ପରିବର୍ତ୍ତନରେ ଆପଣଙ୍କର ଭୂମିକା ଥିଲା, ଏଇଥିପାଇଁ ଯେ ନ୍ୟାୟର ଲଢ଼େଇଲେ ଆପଣଙ୍କ ସହିତ ବିଜୁ ଜନତା ଦଳ ଥିଲେ, ସେମାନେ ଆକୁ ବଡ଼ ପ୍ରସଙ୍ଗ କରିଥିଲେ, ଆପଣଙ୍କୁ ନେଇକି ନିର୍ବାଚନ ପ୍ରଚାର ବି କରାଇଥିଲେ ଆଠଗଡ଼ରେ, ଏବଂ ସେଠି ଜାନକୀ ପଟ୍ଟନାୟକ ଯେତେବେଳେ ସେ ଥିଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ବଟ୍ ସେତେବେଳକୁ ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ସେ ଥିଲେ, ବଟ୍ ସେଠି ନିର୍ବାଚନ ହାରିଗଲେ ଆଠଗଡ଼ରେ। ଆପଣ ଯାଇକି ବିଜୁ ଜନତା ଦଳ ଥରେ ପାୱାରକୁ ଆସିଲା ପରେ ମୋତେ ଭୁଲିଗଲେ, ମୁଁ ସେକ୍ୟୁରିଟି ଯେଉଁ ପୁଲିସ ସେକ୍ୟୁରିଟି ଥାଉଛି ତାକୁ ଉଠାଇଦେଲେ, ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ତାପରେ ଲୋକ ଆସିକି ମୋ ଘରକୁ ପଥର ମାରନ୍ତି, ରାତି 12ଟାରେ ଆସି କବାଟ ଭାଙ୍ଗି ଭିତରେ ପଶିଯିବୁ ବୋଲି ଯେ ଧମକାନ୍ତି, ଏଗୁଡ଼ା ସବୁ ବହୁତ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି ବିଜୁ ଜନତା ଦଳର ଟାଇମ୍ରେ। ମାନେ ଆପଣଙ୍କୁ ସେତେବେଳେ ଆପଣଙ୍କୁ କେଉଁଠି ନା କେଉଁଠି ଏଇଆ ଫିଲ୍ ହେଉଛି ଯେ ଆପଣଙ୍କୁ ନ୍ୟାୟ ବଦଳରେ ତାଙ୍କର ରାଜନୈତିକ ଫାଇଦା ପାଇଁ ସେତେବେଳେ ଆପଣଙ୍କୁ ବ୍ୟବହାର କରାଯାଇଥିଲା। ହଁ, ଏବଂ ତାପରେ ଆପଣଙ୍କୁ ଭୁଲିଗଲେ, ଆପଣ ଯେଉଁ କଥା କହୁଛନ୍ତି ଇଏ ତ ଅତି ଯନ୍ତ୍ରଣାଦାୟକ, କଷ୍ଟଦାୟକ, ଆପଣ ଯେଉଁ ଫାଇଟ୍ କରିଛନ୍ତି ଏବଂ ତାପରେ ଯେଉଁ ଟାଇମ୍ ଆପଣ ବିତେଇଛନ୍ତି। ଥରେ ପାୱାରକୁ ଆସିଲା ପରେ ଅଞ୍ଜନା ମିଶ୍ର ଭୁଲିଗଲେ, ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ବିଜେଡି ଗଭର୍ଣ୍ଣମେଣ୍ଟ। ସୁରକ୍ଷା ବି ପ୍ରତ୍ୟାହାର କରିଦେଲେ, ପୋଲିସ ସେକ୍ୟୁରିଟି ଉଠାଇଦେଲେ, ଆଉ ରାତି 12ଟାରେ ଆସିକି ଲୋକ ଆସିକି କବାଟ ବାଡ଼େଇକି ମୋ ଘରେ ଭାଙ୍ଗିକି ପଶିଯିବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି, ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି ବହୁତ। କିନ୍ତୁ ଯେତେବେଳେ ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରେ, ପୋଲିସ କୁହେ ଆମେ କିଛି କରିପାରିବୁନୁ। ତା ଭିତରେ ବି ଆପଣ ଲଢ଼ିଛନ୍ତି, ସେ ଶକ୍ତି ଆପଣଙ୍କ ଭିତରେ ଶକ୍ତି ଥିଲା, ଆପଣ ଡିଗ୍ନିଟି ପାଇଁ, ଆପଣଙ୍କ ନ୍ୟାୟର ଲଢ଼େଇ ପାଇଁ ଆପଣ ଲଢ଼ିଛନ୍ତି, ଅପେକ୍ଷା କରିଛନ୍ତି ଯେ ନ୍ୟାୟ ଆପଣଙ୍କୁ ମିଳିବ ବୋଲି। ଓକେ, ମୁଁ ଆସିବି। ଇଏ କଷ୍ଟଦାୟକ ନିହାତି, ଶୁଣିଲା ବେଳେ କଷ୍ଟ ତ ନିହାତି ଲାଗୁଛି ଯେ ଭୁଲି ଯାଇଛନ୍ତି, କିନ୍ତୁ ଜଣେ ମହିଳା ତାଙ୍କ ଉପରେ ତାଙ୍କୁ ପଥର ମରା ହେଉଛି, ପୋଲିସ ଷ୍ଟେସନକୁ ଫୋନ୍ କଲାବେଳେ ସେ କହୁଛନ୍ତି ଯେ ଆମେ କିଛି କରିପାରିବୁନି, ୟାଠୁ ବଡ଼ ବିଡ଼ମ୍ବନା ଆଉ ଯନ୍ତ୍ରଣାଦାୟକ ଆଉ କ'ଣ ହେଇପାରେ? ପ୍ରୀତି ମ୍ୟାଡ଼ାମ୍, ଆପଣଙ୍କର ପୋଲିସ ଷ୍ଟେସନରୁ ରେପ୍ ଥ୍ରେଟନିଂ ମୋତେ ମିଳୁଥିଲା। ଇଏ ମ୍ୟାଡ଼ାମ୍ କେବେର ଘଟଣା? 5 ବର୍ଷ ତଳର ଘଟଣା, ଏବେ ମାନେ 2015 ହଁ। ୟାକୁ ନେଇକି ଆପଣ କାହାକୁ ଜଣେଇଛନ୍ତି? ମୁଁ ଜଣେଇଛି, ପୋଲିସ କମିଶନରକୁ ଦେଖା କରିଛି, ସେ ବି କିଛି ଶୁଣିଲେ, କିଛି ଆକ୍ସନ ହେଲେନି। ପୋଲିସ ଷ୍ଟେସନର ନମ୍ବରରୁ ଆସୁଥିଲା? ହଁ, ପୋଲିସ ଷ୍ଟେସନ ନମ୍ବରରୁ। ଆପଣ ସେ ନମ୍ବର କୁ ଇଏ ଯାଇକି ଦେଇଥିବେ, ଇଏ କରିଥିବେ? ହଁ, ମୁଁ ପୋଲିସ କମିଶନରକୁ ମିଟ୍ କରି ସବୁ କହିଛି, 2 ଜଣ ପୋଲିସ କମିଶନରକୁ, ସୁନୀଲ ରାୟ ଆଉ ରାଜେନ୍ଦ୍ର ପ୍ରସାଦ ଶର୍ମା, 2 ଜଣଙ୍କୁ ଦେଖା କରି ମୁଁ କହିଛି, କିନ୍ତୁ ସେ କିଛି ଆକ୍ସନ ହେଲେନି। ରାଜ୍ୟବାସୀ ଯଦି ଶୁଣୁଥିବେ ଯେ ଅଞ୍ଜନା ମ୍ୟାଡ଼ାମ୍ ଯାହାଙ୍କୁ ନେଇକି ବିଜୁ ଜନତା ଦଳ 2000 ନିର୍ବାଚନରେ ନିର୍ବାଚନ ବୈତରଣୀ ପାର କଲା ବୋଲି ବି କୁହାଯାଏ, ଯେ ପଟ୍ଟ ପରିବର୍ତ୍ତନ ହୋଇଥିଲା ରାଜ୍ୟ ରାଜନୀତିର, ଏବଂ ନିର୍ବାଚନରେ ଯାଇକି ପ୍ରଚାର ବି କରିଥିଲା ଆଠଗଡ଼ରେ ଜାନକୀ ପଟ୍ଟନାୟକ ଏବଂ ରାଜା ସ୍ୱାଇଁଙ୍କ ଲଢ଼େଇରେ, ଏବଂ ତାପରେ କ'ଣ ହେଲା ଆପଣ ନିଜେ ଶୁଣିଲେ ମ୍ୟାଡ଼ାମଙ୍କ ମୁହଁରୁ, ୟାଠୁ ବଡ଼ ବିଡ଼ମ୍ବନା ଯେ ପୋଲିସ ଥାନାରୁ ଆସୁଛି କଲ୍, ଆସୁଛି ଥ୍ରେଟନିଂ, ଆସୁଛି ଧମକ ଆସୁଛି, ତାଠୁ ପୁଣି କହିବି ହେଉନି, ଏତେ ବ୍ୟଥିତ ଲାଗୁଛି, ୟାଠୁ ବଡ଼ ଦୁଃଖଦାୟକ କଷ୍ଟଦାୟକ କିଛି ବି ନ ହେଇପାରେ। ମୁଁ ଆସିବି ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବି। ପ୍ରୀତି ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ, ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ସିଏ ଏବଂ ତାକୁ ବିରୋଧୀ କ'ଣ କହିବେ ପଲିଟିକାଲ୍ ପାର୍ଟକୁ ମୁଁ ଯିବିନି, ବଟ୍ ଆପଣମାନେ CBI ତଦନ୍ତ ପାଇଁ ଡିମାଣ୍ଡ କରିଛନ୍ତି, ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି, ମ୍ୟାଡ଼ାମ୍ ବି ଯାଇଥିଲେ, ନମିତା ମ୍ୟାଡ଼ାମ୍ ଯାଇଥିଲେ, ମଧୁଲିତା ମ୍ୟାଡ଼ାମ୍ ଯାଇଥିଲେ, ଆପଣଙ୍କ ଏଇଆ ବିଶ୍ୱାସ ହେଉଛି, ମାନେ ଏଇଆ ଆପଣ ଫିଲ୍ କରୁଛନ୍ତି ଯେ ଏ ପୋଲିସ ଯେଉଁ ତଦନ୍ତ କରୁଛି ସେଥିରେ ନ୍ୟାୟ ମିଳିବନି, ସେଇଥିପାଇଁ ଆପଣ କହୁଛନ୍ତି CBI ତଦନ୍ତ? ଦେଖନ୍ତୁ, ଏଠି ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ସରକାରର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯିଏ ମନ୍ତ୍ରୀ ମଣ୍ଡଳରେ ଯିଏ ଅଛନ୍ତି, ତା ପୁଣି ଡିପାର୍ଟମେଣ୍ଟ ତାଙ୍କର ହେଉଛି ଗୃହମନ୍ତ୍ରୀ ଭାବରେ ସିଏ ଅଛନ୍ତି, ତାଙ୍କର ଏଥିରେ ଡାଇରେକ୍ଟଲି ଆମେ ଇନଭଲ୍ଭମେଣ୍ଟ କହିପାରୁନେ, କିନ୍ତୁ ଯେହେତୁ ଗୋଟେ ଅଭିଯୋଗ ଆସିଛି ଯେ ତାଙ୍କ ପାଇଁ ମାନେ ଗୋବିନ୍ଦ ସାହୁଙ୍କୁ ସେ ସୁରକ୍ଷା ଦେଉଥିଲେ ଏବଂ ଯାହା ବି କରୁଥିଲେ, ତ ସେଇ ଜାଗାରେ କେମିତି ମାନେ ମୋ ମନରେ କ'ଣ, ଏଇଟା ତ ସବୁ ସାଧାରଣ ଲୋକଙ୍କ ମନରେ ଗୋଟେ ଆସୁଥିବ ଯେ ମାନେ ଗୋଟେ ତଦନ୍ତଟା ବିଲକୁଲ ବି ଏଇଟା ଫେୟାର ହେବ ନାହିଁ,
মানে স্বচ্ছ তদন্ত এটি আশা করা মানে গোটে বৃথা হব আউ যেটা আপনার কহিলেন যে কেমিতি হব কেমিতি মানে সিবি সিবিআই ইনকোয়ারিটা হলে নিশ্চিন্ত ভাবে আসব মানে যা বি হলে সে আমি গোটে যেত গোটে এজেন্সি উপরে আমি ইয়ে করা বিশ্বাস করা তেণু সেটি সে কিছু কোণ প্রুফ রয়েছে সেটা দেখবে কিন্তু যেতবে আমি ওড়িশা পুলিশ কথা কহবা এবং আপনার গোটে চিন্তা করতে কিছু গোটে আপনার যেটি অনেক কিছু গোটে অপনক বসক বিরুদ্ধে যদি কিছু গোটে আসলা কিংবা যা বি আসলা মো ক্ষেত্রে হোক কিংবা অঞ্জনা ম্যাডাম ক্ষেত্রে হোক সেইটি আপনার যাইকি ডাইরেক্টলি কহবা এবং সেটি গোটে ফেয়ার ইনভেস্টিগেশন সেটি মানে সেটা এত ক্লিয়ার হুয়ে নি সেটি ফেয়ার হুয়ে নি ইনভেস্টিগেশন তাহলে আমি এটি তো এটা তো গোটে পুরা মানে গোটে মন্ত্রিমণ্ডল কথা গোটে সরকার কথা তো এইটা হচ্ছে সাধারণ জিনিস এটি কি কুনাহান্তি যে মানে আপনার মানে ঘটনাটার তাঁকু আপনার বহিষ্কৃত করে দিলে কিংবা তাঁক পাখর বি আপনার তাঁর ডিপার্টমেন্টটা মধ্যে বি মুখ্যমন্ত্রী এপর্যন্ত বি তাঁর পাখ যেহেতু মানে কালি মুখ্যমন্ত্রী কিন্তু যেটা মানে এতদিন পরে সে মুহ বি খোলিলে যে না মমিতা পরিবার মমিতা ন্যায় মিলব এবং সেই তদন্তরে সমস্তে মানে সপোর্ট করবে সবু করবে কিন্তু এপর্যন্ত মধ্যে দেখুন মুখ্যমন্ত্রী এপর্যন্ত মধ্যে দিব্যশঙ্কর মিশ্রঙ্কর নেলে নেই মানে তাঁর বহিষ্কৃত তো দূর কথা ছাড়ুন গৃহমন্ত্রী পদরু মধ্যে তাঁকু বহিষ্কার কলে নাই কারণ সেইটা নিহতি জরুরি লা কারণ পুলিশ আমার যেতে বেলা আসুচি যে ইনভেস্টিগেশন এজেন্সি আমার যেটা সেইটা হি আমার আসুচি হোম ডিপার্টমেন্টর অন্ডরে তো সেমানে তাঁকর বস এথিরে যাইকি কেতে দূর মানে পুলিশ সেই জিনিসটাকে ক্লিয়ার করিব এবং কেতে ফেয়ার ইনভেস্টিগেশন হব সেটা নিশ্চিন্ত ভাবে গোটে প্রশ্নবাচী এবে আউ গোটে কথা আমি কহুছে যা আমি পূর্বরু আলোচনা করলে আজি মধ্যে কহুছে সেই মমিতাঙ্কর ইস্যু এপর্যন্ত মধ্যে দেখুন মমিতাঙ্কর মানে ডিএনএ টেস্টর রিপোর্ট মধ্যে এপর্যন্ত আসলা না মানে সার্বজনীন করা গলা না এ তো হচ্ছে সবুঠ গোটে বড় উদাহরণ যে এপর্যন্ত মধ্যে পুলিশ তো কামটা ঠিকসে করিপারু না কিছু তো গোটে প্রেসর রহুচি কিছু তো গোটে রহুচি তেণু ম্যাডাম এই যে কথা আপনার কহিলেন নিহতি মুখ্যমন্ত্রী গোটে জনপ্রিয় নেতা এত থর নির্বাচিত হয়েছেন মহিলা পাখে তাঁর গোটে ছবি রয়েছে ভোট বি পাচ্ছেন কিন্তু আগুরু যদি আপনার দেখবে যে বিভিন্ন সময় টিকিয়ে বি যদি অভিযোগ আসিলা শ্যাডো করপশন কথা আসিলা বাহার করে দিয়ে পাখে বি পুরাতিনি এটি যেত সাংঘাতিক অভিযোগ আসছে লোকঙ্কর অভিযোগ আনুচ্ছেন কিন্তু পাখে বসুচ্ছেন মুখ্যমন্ত্রী দিব্যশঙ্কর মিশ্রঙ্কু এটা গোটে মানে লোকঙ্ক ভিতরে যে ইমেজটা অছে যে ছবিটা অছে সেটা কোঠি না কোঠি টিকে আফেক্ট করুছে দেখুন যা আপন কহিলে যে সেথিরে আমি সমস্তে একমত হবা যে লোকপ্রিয় মানে মুখ্যমন্ত্রী সে মহিলাঙ্ক পাই বহুত যোজনা করুছেন মহিলা মানে মধ্যে আজি বি নবীন পটনায়কর মানে গোটে যা বি হলে সেমানে গোটে তাঙ্কর প্রিয় মুখ্যমন্ত্রী ভাবে সবু জায়গায় সেমানে গোটে আলোচনা করিথানি কিন্তু সবুঠারু গুরুত্বপূর্ণ কথা হলা এটা যে আপনার কহিলেন এ কোশ্চিনটা মধ্যে মো ভাই সাধারণ মহিলা এবং সমস্ত মনরে মধ্যে রয়েছে যে মানে তাঁকর দিব্যশঙ্কর উপরে মানে অগাঢ় বিশ্বাস কিংবা বিরোধী দলঙ্কর মানে কথাকু তাঁকর বিশ্বাস না কি খাতির না কিংবা গণমাধ্যম যে জিনিসু নেই এবে আলোচনা করুছি গণমাধ্যম যে ভয়েস রেজ করেছি এবং সাধারণ মহিলা মানে মধ্যে যে জিনিসু নেই কিন্তু সেপ্রতি তাঁকর ভ্রুক্ষেপ নাই তেমন নিশ্চিন্তভাবে এটা গোটে কোশ্চিন আসুচি কারণ আপনার দেখুন তার কিছু দিন পরে মধ্যে কলাহান্ডি সে মিটিং কলে সেটি দিব্যশঙ্কর মিশ্রঙ্কু রখিলে পাখে বসাইলে তো নিহতি ভাবে এটা গোটে ভুল মেসেজ যাচ্ছে প্রথমরু হি গোটে জিনিস ক্লিয়ার করা পড়ব যে যেতবে কালি মুখ্যমন্ত্রী কিন্তু যে তদন্তটা স্বচ্ছ হব ন্যায় ব্যবস্থা উপরে রহবা দরকার কিন্তু এই ন্যায় ব্যবস্থা উপরে কেমিতি রহব আপনার তো এপর্যন্ত বহুত গুড়ে জিনিস মানে রহিগলা মানে আসিপার সার্বজনীন হয়েপার ন্যায়িক প্রক্রিয়া কথা বিশ্বাস কেমিতি আসিব যদি ন্যায় মিলিতা তাহলে বিশ্বাস ভরসা আসন্তা ম্যাডাম আপনার সংস্থা ডরুচার কন পে সিবিআই ভাই সংস্থা বি যেতে হচ্ছে ফলস এভিডেন্স তো করে পারিব না ট্রু ম্যাডাম সেতে ডরিবার কোন আছে এতে ডরুছেন কি কোন পেজে সিবিআই কো আজ্ঞা ম্যাডাম 2000 মশিয়া কথা কইবা ইয়ে মুখ্যমন্ত্রী নবীন পটনায়ক সেতে বিজু জনতা দল বিরোধী দল থিলে আপনকু বি যাইকি ভেটি থিলে কটক রে সেতেবেলে সেতেবেলে যে নবীন পটনায়ক আউ এবের নবীন পটনায়ক আপনি কেমন দেখছেন সেতেবেলে কোন কথা হইতিলে ন্যায়র লড়াইরে আমি অছু কোন কইতিলে যেতে যেতে গ্যাং রে পরে এফআইআর ফাইল করতিলি মহিলা থানার সেইটি আসলে ও সপোর্ট জনাইলে আজ্ঞা তারপরে যাই প্রেস কনফরেন্স করলে সেতবে নবীন বাবু এবে আপনার লাগুছে যে তাঁকু সে ভ্রমরে তাঁকু ভ্রমিত করা যাচ্ছে তাঁকু ঠিক ইনফরমেশন দিয়া যাওনি সে জাঁপার না হ্যাঁ আপনার আশ্চর্য করুছি যে সেতবে মানে সেতবে নবীন বাবু আবে যে মুখ্যমন্ত্রী যা যা আকশন এবে যা কুচ আপনার আশ্চর্য করছি নিশ্চয়
ସେ କଥା ଗୁଡ଼ାକ ଆପଣ ମାନେ ତାଙ୍କ ଇମେଜକୁ କେଉଁଠି ନା କେଉଁଠି ଏଇଟା ଫିଟ୍ ହେଉନି ଯେଉଁ ନେଉନାହାନ୍ତି ଆକ୍ସନ୍ ମ୍ୟାଡ଼ାମ୍ ଆଉ ଗୋଟେ ବଡ଼ କଥା ସେ କହୁଛନ୍ତି ଯେ ଯେତେବେଳେ ବି ଏ ଯେଉଁ ବିରୋଧୀଙ୍କ କଥା ଆସୁଛି ସେ କହୁଛନ୍ତି ଯେ ଜଣେ ସାମ୍ବିଧାନିକ ଦାୟିତ୍ୱ ନିଭାଉଛନ୍ତି ଜଣେ ମନ୍ତ୍ରୀ ତାଙ୍କୁ ସେଠି ବିରୋଧ କରାଯାଉଛି ବାଧା ସୃଷ୍ଟି କରାଯାଉଛି କିନ୍ତୁ ମୋର ଯାହା ମନେ ଅଛି ଯେତେବେଳେ ଆପଣଙ୍କ ଅଭିଯୋଗ ଆସିଥିଲା ଜାନକୀ ବାବୁ ଯୁଆଡ଼େ ବି ଯାଉଥିଲେ କଳା ପତାକା ପ୍ରଦର୍ଶନ କରୁଥିଲେ ତ ଏଇଟା ଗୋଟେ ସାମ୍ବିଧାନିକ ଗୋଟେ ସମ୍ବିଧାନରେ ଅଛି ପ୍ରତିବାଦ କରିବେ ବିରୋଧୀମାନଙ୍କ କାମ ସେୟା ତ ଏଇ ଏଇ କଥା କହିକି ସେ ପ୍ରସଙ୍ଗଟା ଛୋଟ କରିବା ପାଇଁ ଚେଷ୍ଟା କରାଯାଉଛି ବିରୋଧୀ ଅଛନ୍ତି ତାହେଲେ କାହିଁକି ସେ ଯଦି କିଛି କାମ କରିବେନି ବିରୋଧୀ ଅଛନ୍ତି କ'ଣ ପାଇଁ ବିରୋଧୀ ଅଛନ୍ତି ଯେଉଁଠି ଗଭର୍ଣ୍ଣମେଣ୍ଟ ଯେଉଁଠି ଫେଲ୍ କରିଯାଏ ସେଇଠି ବିରୋଧୀମାନେ ଆସନ୍ତି ପିକ୍ଚର୍କୁ ଆଉ ଏଇଟା କହିବା ଭୁଲ ଯେ ବିରୋଧୀ ଯାହା କରୁଛନ୍ତି ମାନେ ପଲିଟିକାଲ ଇଣ୍ଟେନସନ୍ ନେଇକି କରୁଛନ୍ତି ବୋଲି ମ୍ୟାଡ଼ାମ୍ ସେ ଯେଉଁ 2000 ପରେ ଆଉ କେବେ ସରକାରଙ୍କ ତରଫରୁ କେଉଁ ମନ୍ତ୍ରୀ ବା କିଏ ମହିଳା କମିଶନ ବା କିଏ କେବେ ଆସିକି ଆପଣଙ୍କୁ ଭେଟିଛନ୍ତି କେହି ଆସିନାହାନ୍ତି ବୁଝିଛନ୍ତି କେହି ଆସିନାହାନ୍ତି ଓଲଟା ମୋର ପୋଲିସ ସେକ୍ୟୁରିଟି ଉଠାଇଦେଲେ ଆଉ ତାପରେ ମୋତେ ସବୁ ଆଟାକ୍ ମୋ ଉପରେ ଷ୍ଟାର୍ଟ ହୋଇଗଲା ମୋ ଘରକୁ ପଥର ମାରିବାକୁ ରାତି 12 ଆର୍ମିର ଯବାନ ଗୁଡ଼ା ଆସିକି କବାଟ ମୋର ବାଡ଼େଇକି ଭାଙ୍ଗି ଦେଇକି ପଶିଦେବାକୁ ମୋ ଘରେ ଚେଷ୍ଟା କରିଛନ୍ତି ମୋତେ ଥ୍ରେଟନିଂ ଦିଆ ହେଉଥିଲା ପାଟି ବନ୍ଦ କରିକି ଚୁପ୍ କରିକି ରହ ବୋଲି ମାନେ ସବୁଠୁ ଆଶ୍ଚର୍ଯ୍ୟ ମାନେ ଯିଏ ଆପଣଙ୍କ ସହିତ ସେତେବେଳେ ବିରୋଧୀ ଦଳ ଥିଲେ ସେମାନେ ଶାସନରେ ଆସିଲା ବେଳେ ଓଲଟା ଆପଣଙ୍କୁ ଅଧିକ ସିକ୍ୟୁରିଟି ଦେବା କଥା ଆପଣଙ୍କ ସହିତ ଛିଡ଼ା ହେବା କଥା ସେଇଟା କଲେନି କେହି ବି ଥରେ ବି ଆସିନାହାନ୍ତି ନାହିଁ କେହି ଆସିନାହାନ୍ତି ଆପଣଙ୍କୁ କଷ୍ଟ ଆସେ ଯେ ଏମାନେ ରାଜନୈତିକ ଫାଇଦା ପାଇଁ ଏମିତି କରିଥିଲେ ଏମିତି ଭାବନା ଆସେ ଏମିତି ଲୋକଙ୍କ ପାଇଁ ମୋତେ କଷ୍ଟ ଆସେନି ମୋତେ ରାଗ ଲାଗେ ମ୍ୟାଡ଼ାମ୍ ଏଇ ଯେଉଁ କଥା ଆସୁଛି ଯେମିତି ପ୍ରୀତି ମ୍ୟାଡ଼ାମ୍ ବି କହୁଥିଲେ ଆମେ ବି କଥା ହେଉଛୁ ଯେ ବିଶ୍ୱାସ କେଉଁଠି ଆସିବ ଯଦି ଆପଣ ଲଢ଼େଇ କଲେ ଏତେ ବର୍ଷ ଆପଣଙ୍କୁ ଲାଗିଗଲା ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଏତେ ବର୍ଷ ପରେ ଆପଣଙ୍କୁ ଧମକ ଦିଆଯାଉଥିଲା ଯେଉଁଭଳି ଘଟଣା ଆପଣ ଯେଉଁ କହୁଛନ୍ତି କଷ୍ଟ ଲାଗୁଛି ସେସବୁ ଶୁଣିଲେ ତ ବିଶ୍ୱାସ କେମିତି ଆସିବ ଯଦି ନ୍ୟାୟ ଯଦି କାହାକୁ ମିଳିଥାନ୍ତା ତ ଲମ୍ବା ଯାହା ଡାଟା କହୁଛି ବା ଯାହା ତଥ୍ୟ କହୁଛି ନ୍ୟାୟ ମିଳିନି ବିଶ୍ୱାସ ନ ଆସିବା ବି ସ୍ୱାଭାବିକ CBI ଭଳିଆ ସଂସ୍ଥା ମୋ କେସ୍ କରିକି ମୋତେ ଆଜି ନ୍ୟାୟ ଆସିନି ବିବନ ବିଶ୍ୱାଳର କେସ୍ର ଟ୍ରାଏଲ 22 ହୋଇଗଲାଣି ତା କେସ୍ର ଟ୍ରାଏଲ ଆରମ୍ଭ ହୋଇନି କିଏ ତାକୁ 22 ସପୋର୍ଟ ଦେଇକି ରଖିଥିଲା ସେ ତ 22 ନିଜେ ତ ରହିନଥିଲା କିଏ ନିଶ୍ଚୟ କାହା ସପୋର୍ଟରେ ରହିଥିଲା ସେଇଟା ଆଜି ଯାଏଁ CBI ବାହାର କରିପାରିନି ତେଣୁ ଏବେ ଆଜି ଯାଏଁ ବି କହିବାକୁ ହେଲେ ମୋତେ ନ୍ୟାୟ ମିଳିନି ଆହୁରି କମ୍ପ୍ଲିଟଲି ଆପଣ 22 ହେଲା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପ୍ରୀତି ମ୍ୟାଡ଼ାମ୍ ଅଞ୍ଜନା ମ୍ୟାଡ଼ାମ୍ଙ୍କ କଥା ଶୁଣିଲେ ନିହାତି କଷ୍ଟ ଲାଗୁଥିବ ଜଣେ ମହିଳା ହିସାବରେ ଯେ ସେ ନ୍ୟାୟ ଲଢ଼େଇ ତାଙ୍କୁ ଆହୁରି ଧମକାଉଥିଲେ ଭାଙ୍ଗିକି ପଶିକି ଚେଷ୍ଟା କରୁଥିଲେ ପୋଲିସ ଶୁଣୁନଥିଲା ଇଏ ରାଜ୍ୟର ଚିତ୍ର ଆମେ ଯେଉଁଠି ରହୁଛେ ମହିଳା ସୁରକ୍ଷା ଏମିତି ହେଉଛି ଦେଖନ୍ତୁ ମାନେ ଆଜି ତ ଶୁଣିଲେ ଯେଉଁଟା ଅଞ୍ଜନା ମ୍ୟାଡ଼ାମ୍ଙ୍କ କଥା ଯାହା କହିଲେ ପୋଲିସ ଷ୍ଟେସନରୁ ତାଙ୍କୁ ଆସୁଥିଲା ମାନେ ରେପ୍ ଆଟେମ୍ପ ପାଇଁ ସେ ମାନେ ସେଇଟା ଗୋଟେ କମ୍ପ୍ଲେନ୍ ସିଏ ମାନେ ଆଜି ସେଇ ଜିନିଷଟା କହିଲେ ତାହେଲେ ଏଇଟା କେତେ ମାନେ ଗୁରୁତ୍ୱର ମାନେ ଏଇ ଜିନିଷଟା ଦେଖନ୍ତୁ ମାନେ ଯେଉଁଠି ଆପଣଙ୍କର ପୋଲିସ ଯେଉଁଠି ଆପଣଙ୍କର ରକ୍ଷା ପାଇଁ ଯେଉଁଠି ଆଗଭର ହୁଏ କିଛି ଗୋଟେ କମ୍ପ୍ଲେନ୍ ଆସିଲେ ଆପଣ ଯେଉଁଠି ସାଧାରଣ ଭାବରେ ଦୌଡ଼ି ଯାଆନ୍ତି ପୋଲିସ ଷ୍ଟେସନକୁ ସେଇ ଜାଗାରୁ ମ୍ୟାଡ଼ାମ୍ଙ୍କ ପାଖକୁ ଆସୁଥିଲା ଗୋଟେ ଧମକ ଆସୁଥିଲା ତ ନିହାତି ଭାବେ କେମିତି ଆମେ ଗୋଟେ ଜାଗାରେ ଯାହା ଆଜି ଘଟଣା ଦେଖି ଆସିଲେଣି ଆଉ ଏଇ ମମିତାଙ୍କର ଘଟଣାକୁ ଯେମିତି 2 ଚାଲିଲାଣି ତ ନିହାତି ଦେଖିବାକୁ ଗଲେ କେଉଁଠି ନା କେଉଁଠି ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା ଏବଂ ଝିଅମାନେ ଆଉ ଗୋଟେ ଜିନିଷ ଆପଣ କହିବେ ଯେଉଁଟା ଆମର ଆମେ ତ ସେଇ ଜିନିଷଟାକୁ ଗଲେ ନାହିଁ ଯେଉଁଟା ଆମେ ଦେଖିଲେ ଯେ ମାନେ ସେଇ ଯେଉଁ ସ୍କୁଲରେ ଆଉ କଲେଜରେ ଯେଉଁ ସେକ୍ସ ସ୍କାଣ୍ଡେଲ ହେଉଥିଲା ବୋଲି ମଧ୍ୟ ଗୋଟେ ସେଇଟା ଆସିଲା ତ ଏଇଟା ବି ଗୋଟେ କେତେ ମାନେ ଗୁରୁତ୍ୱପୂର୍ଣ୍ଣ କଥା କେତେ ଚିନ୍ତାଜନକ ଆଉ ଦୁର୍ଭାଗ୍ୟଜନକ କଥା ଯେତେବେଳେ ଆମେ କହୁଛେ ଯେ ମାନେ ଝିଅମାନଙ୍କ ଏଜୁକେସନ୍ ଆଉ ମହିଳାମାନଙ୍କ ବିକାଶ ନିମନ୍ତେ ଆମେ ଏତେ ଯୋଜନା କରୁଛେ କିନ୍ତୁ ଯେଉଁଠି ପିଲାମାନଙ୍କୁ ହଷ୍ଟେଲରେ ଏଇଭଳି ନିର୍ଯାତନା ଦିଆଯାଉଛି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆସିଛି ସେଠି ମଧ୍ୟ ତାର ମଧ୍ୟ କିଛି ଇନଭେଷ୍ଟିଗେସନ୍ ହେଲା ନାହିଁ ଆମେ ତ କାହିଁ ଦେଖିଲେ ଯେ ସେଇ ଗୋଟେ ଦିନ 2 ସେଇ ଘଟଣା ଉପରେ ମାନେ ଯାହା ସାଧାରଣ ଲୋକ ଗୋଟେ ଅଭିଯୋଗ ଆଣିଥିଲେ କିନ୍ତୁ ସେଠି ଲୋକାଲ ପୋଲିସ ତ ତାକୁ ନେଇକି କୌଣସି ପ୍ରକାର ଆଉ କିଛି ସେମାନେ କଲେ ନାହିଁ କିମ୍ବା କିଛି ଇନଭେଷ୍ଟିଗେସନ୍ କରିବା କିମ୍ବା ଯାଇକି କିଛି ଦେଖିବା କି କ'ଣ କରିବା ସେ ବିଷୟରେ କେହି କିଛି ଇଏ କଲେନି ମହିଳା କମିଶନ ଯାଇଥିଲେ ଶିଶୁ କମିଶନ ଯାଇଥିଲେ କ'ଣ ହେଉଛି କ'ଣ ନାହିଁ ସେ ଜାଗାରେ କିନ୍ତୁ ସମସ୍ତେ ତା'ପରେ ଚୁପ୍
ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡାକୁ ଦେଖିଲେ ନିହାତି ଭାବେ ଆପଣଙ୍କୁ ଲାଗୁନି କି ମାନେ ମହିଳା ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ? କାରଣ ଗୋଟେ ବହୁତ ବଡ଼ ଘଟଣା ମାନେ ମମିତାଙ୍କର, ଏବେ ତ ଆପଣ ଦେଖନ୍ତୁ ସେ ଡିଏନ୍ଏ ଟେଷ୍ଟର ରିପୋର୍ଟଟା ସାର୍ବଜନୀନ କରାଗଲା ନାହିଁ, ସେ ମମିତା କିମ୍ବା କେ ଆମେ ମାନେ ଏପର୍ଯ୍ୟନ୍ତ ସମସ୍ତେ ଗୋଟେ କନଫ୍ୟୁଜନ୍ ଭିତରେ ରହିଛନ୍ତି। ତାପରେ ସେଇ ସ୍କୁଲ ଆଉ କଲେଜ ଉପରେ ଯେତେବେଳେ ସାଧାରଣ ଲୋକ, ଜନସାଧାରଣ ଯେତେବେଳେ ଗୋଟେ ଅଭିଯୋଗ ଆଣିଲେ ଯେ ଏଠି ଗୋଟେ ଏଇ ପ୍ରକାର ସେକ୍ସ ସ୍କାଣ୍ଡେଲ ଗୋଟେ ହେଉଥିଲା ଏବଂ ଗୋବିନ୍ଦ ସାହୁ ତାକୁ ଚଳେଇଥିଲେ ବୋଲି, ଗୋବିନ୍ଦ ସାହୁ ମଧ୍ୟ ତାପରେ କ'ଣ ହେଲା କ'ଣ କହିଲା ସେ ବିଷୟ ମଧ୍ୟ କ୍ଲିୟର ହେଲା। ହଁ, ମମିତାଙ୍କ ବାପା ବି ଆଣିଲେ ଯେ ନାଇଁ ଏଠି ରେଗୁଲାର କେଉଁମାନେ ଆସୁଥିଲେ ଏବଂ ସେ ଯାହା ବି କହିଛନ୍ତି ତା ଉପରେ, କିନ୍ତୁ ଦେଖନ୍ତୁ ସେ ଜିନିଷଟା ବି ପୁରା ରହିଗଲା ଚୁପ ହେଇକି। ତ ସେଇଟା କ'ଣ ଗୋଟେ ଦାୟିତ୍ୱ ନୁହେଁ? ମାନେ ଆମର ୱିମେନ୍ କମିଶନ ଅଛନ୍ତି, ଚାଇଲ୍ଡ କମିଶନ ଅଛନ୍ତି, ସରକାରଙ୍କ ତରଫରୁ କ'ଣ ହେଇଛି ସେଇଟା? ପୁଲିସକୁ ମଧ୍ୟ ସେମାନେ, ପୁଲିସ ମଧ୍ୟ ସୋମୋଟ ସେଇଠି ଇନଭେଷ୍ଟିଗେସନ ସେମାନେ ସେଇଟା ଜାରି ରଖିବା କଥା ଯେ କ'ଣ ହେଲା ସେଇ ଜାଗାରେ, କ'ଣ ହେଇଛି ଝିଅମାନଙ୍କ, ମାନେ ସେ ବିଷୟଟା ସେଇ ଦିଗ ପ୍ରତି ସମସ୍ତେ ମାନେ ପୁରା ସେଇଠି ପୁଲିସ ହିଁ ଚୁପ୍ ହେଇଗଲା। ତ ନିହାତି ଭାବେ ଏମିତି ଏଇ ସାଧାରଣ ଜିନିଷ ଦେଖିଲେ ତ ପୁରା ଲାଗୁଛି ଯେ ମାନେ ଝିଅମାନେ ତ ମୁଁ କହିବି ଅସୁରକ୍ଷିତ ବୋଲି। ଅଞ୍ଜନା ମ୍ୟାଡ଼ାମ, ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତାଙ୍କ ବାପା ମା' ହାତ ଯୋଡ଼ିକି ଅନୁରୋଧ କଲେ ଏବଂ ଚରିତ୍ର ସଂହାର କରାଯାଇଛି ମମିତାଙ୍କର, ଏବଂ ପରିବାର ପାଇଁ କେହି ଶୋକ ପ୍ରକାଶ କଥା କହୁଛନ୍ତି, ପରିବାରକୁ ସମବେଦନା ଜଣାଉଛନ୍ତି। ଆପଣଙ୍କର ବି ମ୍ୟାଡ଼ାମ ସେତେବେଳେ ପରିବାର ଥିଲା, ଆପଣ ବି ସାମାଜିକ ଗୋଟେ ସୋସାଇଟି ଭିତରେ ରହୁଥିଲେ। ମୋତେ ଏ କଥା କହିବା ପାଇଁ ମୋତେ କଷ୍ଟ ଲାଗୁଛି, ମୁଁ ବାଧ୍ୟ ଏଇଥିପାଇଁ ହେଉଛି ଯେ ସେତେବେଳେ ଗୋଟେ ନାରା ବି ଦେଉଥିଲେ, ଯେତେବେଳେ ତାକୁ ପ୍ରସଙ୍ଗ କରାଯାଇଥିଲା ବିଜେଡ଼ିର ଏ ନାରା ଥିଲା ଯେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ? ମ୍ୟାଡ଼ାମ ଆଇ ଏମ୍ ସରି ଟୁ ସେ, ମୋତେ କଷ୍ଟ ଲାଗୁଛି ଏ କଥା ଆପଣଙ୍କୁ କହିବା ପାଇଁ, ଗୋଟେ ସାନ ଭାଇ ଗୋଟେ ବଡ଼ ଭଉଣୀ ପଚାରିଲା ବେଳକୁ ନିହାତି କଷ୍ଟଦାୟକ। ବଟ୍ ସେତେବେଳେ ସେଇଟାକୁ ସେମାନେ ସ୍ଲୋଗାନ କରିଥିଲେ, ସେତେବେଳେ ବି ଆପଣଙ୍କର ବି ପରିବାର ଥିଲା, ଆପଣଙ୍କୁ ବି କଷ୍ଟ ହେଇଥିବ? ନିଶ୍ଚୟ ବହୁତ କଷ୍ଟ ହେଇଥିଲା, ବହୁତ ଷ୍ଟ୍ରଗଲ୍ କରିଛି। ଗୋଟେ ସିଙ୍ଗଲ୍ ଲେଡ଼ି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଏଗେନ୍ଷ୍ଟରେ, ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଏଗେନ୍ଷ୍ଟରେ ମୋର ଫାଇଟ୍ଟା ଥିଲା। ଆଉ ସେଥିଲାଗି ମୋର ଗ୍ୟାଙ୍ଗ ରେପ୍ ବି ହେଇଥିଲେ କରିଦେଇଥିଲେ ସେଥିଲାଗି, ତେଣୁ ବହୁତ କଷ୍ଟ ହେଇଥିଲା। ଏତେ ଶକ୍ତି ମ୍ୟାଡ଼ାମ କେଉଁଠୁ ଆସିଲା? କାରଣ ସେତେବେଳେ ଶକ୍ତିଟା ଗୋଟେ ମାନେ ଆପଣଙ୍କ ଭିତରେ ଯେଉଁ ଇନର ପାୱାରଟା, ମାନେ ଗୋଟେ ଡିଗ୍ନିଟି ପାଇଁ ଫାଇଟ୍, ଏଇଟା କେବଳ ଆପଣଙ୍କ ଫାଇଟ୍ ନଥିଲା, ଏଇଟା ଗୋଟେ ମହିଳାଙ୍କ ପାଇଁ, ଗୋଟେ ନାରୀ ସମାଜ ପାଇଁ ଗୋଟେ ଫାଇଟ୍ ଲଢ଼ୁଥିଲେ ଆପଣ। ଆପଣ ତାଙ୍କର ଉଦାହରଣ ହେଇକି ଡିଗ୍ନିଫାଇଡ୍ ୱେରେ ଆପଣ ଲଢ଼େଇ କରିଥିଲେ, ଏ ଶକ୍ତି ମ୍ୟାଡ଼ାମ କେଉଁଠୁ ଆସିଥିଲା? ମୋ ୱିଲ୍ ପାୱାରରୁ ଆସିଥିଲା। ସବୁବେଳେ ମୋର ଗୋଟେ ଫିଲିଂ ଥିଲା କି ମୁଁ ଯାହା କହୁଛି ସତ କହୁଛି, ତ କ'ଣ ପାଇଁ ମୁଁ ହାରିବି? କରେକ୍ଟ, ସତର ସେ ଶକ୍ତିଟା, ସତର ଶକ୍ତିଟା, ସତର ଶକ୍ତି ଆପଣ ଜାଣିଥିଲେ ଆପଣ ସତ୍ୟର ଲଢ଼େଇ ଲଢ଼ୁଛନ୍ତି। ମ୍ୟାଡ଼ାମ ପୁଲିସର ସହଯୋଗ ସେତେବେଳେ ଥିଲା, ନିରପେକ୍ଷ ତଦନ୍ତ ସେତେବେଳେ କରିଥିଲେ? CBI ତ ଯାହା କିଛି ମୋତେ ଜଷ୍ଟିସ୍ ଟିକେ ମିଳିଛି ସେଇଟା CBI ଯୋଗୁଁ, ଇନ୍ଦ୍ରଜିତର କନଭିକ୍ସନ୍ ହେଲା ଫର 3 ଇୟର୍ସ, ଆଉ ଗ୍ୟାଙ୍ଗ ରେପ୍ କେସ୍ର କିନ୍ତୁ CBI କିଛି ଆକ୍ସନ୍ ନେଲେନି। ଆଉ ଯିଏ ମେନ୍ ଏକ୍ୟୁଜ୍ ତ ଦୁଇ ଜଣ ଯାକ ଚାଲିଗଲେ, ଜାନକୀ ଆଉ ଇନ୍ଦ୍ରଜିତ, ସେଥିଲାଗି ମେ ବି CBI ଆଉ ଆକ୍ସନ୍ ଆଉ ଆଟେନ୍ସନ୍ ଦେଉନି କେସ୍ଟାକୁ। କିନ୍ତୁ ଓଡ଼ିଶା ପୁଲିସ ନିରପେକ୍ଷ ତଦନ୍ତ କରିନି, ଚାପର ବସ ଏବେ ଯେମିତି ହେଉଛି ସେତେବେଳେ ବି ସେୟା ଥିଲା, ମାନେ ଯିଏ ଶାସନରେ ରହିବ ତାଙ୍କର ଏଜେଣ୍ଟ ଭଳିଆ କାମ କରିବ। ମ୍ୟାଡ଼ାମ ଯେତେବେଳେ ଇଏ ପ୍ରଶ୍ନ ବି କଷ୍ଟଦାୟକ ଆପଣଙ୍କ ପାଇଁ, ଯେତେବେଳେ ଆପଣ ଯାଇଥିଲେ ପୁଲିସ ଷ୍ଟେସନକୁ FIR, ପୁଲିସର ସେତେବେଳେ ବ୍ୟବହାର କେମିତି ଥିଲା? କେଉଁ କେସ୍ରେ? ଗ୍ୟାଙ୍ଗରେପ୍ କେସ୍, ଗ୍ୟାଙ୍ଗରେପ୍ କେସ୍ରେ ତ ପହଞ୍ଚିକି ସେଠି ବସିକି FIR ଲେଖିଲି। ଆଉ ସେତେବେଳେ ପୁଲିସର କ'ଣ ଆକ୍ସନ୍ ଥିଲା? ଦେ ହ୍ୟାଡ୍ ଟୁ ରିସିଭ୍, ମୋ FIR ରିସିଭ୍ କଲେ। ଆଉ ଫାର୍ଷ୍ଟ କେସ୍ରେ ଆଡଭୋକେଟ୍ ଜେନେରାଲଙ୍କ ବିରୋଧରେ ଯେତେବେଳେ ଆପଣ, ସେତେବେଳେ ତ FIR ଚିରିଦେଲେ ତାକୁ, ଖାଲି ମୋଲେଷ୍ଟେସନରେ ଇଏ କରିକିରି ଆଟେମ୍ପ୍ଟେଡ଼ ରେପ୍ଟା କାଟିଦେବା ପାଇଁ ସେ କ'ଣ କଲେ, ମୋତେ ଗୋଟେ FIR କପି ମାଗିଲେ, ସେଇଟାକୁ ଚିରିଦେଲେ। ତାପରେ ମୁଁ କେଉଁ ଥାନାରେ, କ୍ୟାଣ୍ଟନମେଣ୍ଟ ଥାନାରେ, କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଚିରିଦେଲେ ଆପଣଙ୍କ FIR କପିଟାକୁ। ମୁଁ ସେଇଠି ବସିଲି, ମୁଁ କହିଲି ନାଇଁ, ମୋର ଆଟେମ୍ପ୍ଟେଡ଼ ରେପ୍ କେସ୍ କରିକି ଫାଇଲ୍ ନ କଲା ଯେ ମୁଁ ଏଠୁ ଯିବିନି। ଆଉ ତାପରେ ମୁଁ DIGଙ୍କୁ ଫୋନ୍ କଲି, ସୁରେନ୍ଦ୍ର ସ୍ୱାଇଁ, ସିଏ ଆସିକିରି ଇଏଟା FIR ରେଜିଷ୍ଟର କଲେ। ମ୍ୟାଡ଼ାମ ଆପଣ ଏଜୁକେଟେଡ଼, ଆପଣ ଲ ବିଷୟରେ ଜାଣିଥିଲେ, ସେଥିପାଇଁ ଆପଣ ଜାଣିଛନ୍ତି ଯେ ଏଇଟା ହେଇନି। ଗୋଟେ ସାଧାରଣ ମହିଳା ହେଇଥିଲେ ହୁଏତ ଆପଣ ଏ ଲଢ଼େଇ ଲଢ଼ି ପାରିନଥାନ୍ତେ, ଯେଉଁଟାକି ଆଜି ଯେଉଁ ହେଉଛି ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ଗରିବ ବୋଲି ଆମକୁ ପୁଲିସ ଖରାପ ବ୍ୟବହାର କରୁଛି, ଆମକୁ ନ୍ୟାୟ ମିଳୁନି, ଏଇଟା ସେମାନେ ଫିଲ୍ କରୁଛନ୍ତି। ଆଉ ଆପଣ ଯଦି ଲକୁ ସେତେବେଳେ ଜାଣିନଥାନ୍ତେ, କେସ୍କୁ ମୋଡ଼ି ତୋଡ଼ିକି ଅଲଗା କରିଦେଇଥାନ୍ତେ। ହଁ, କରିଦେଇଥାନ୍ତେ।
ମ୍ୟାଡ଼ାମ୍ ଯେତେବେଳେ ସେ ଏଫ୍ଆଇଆର୍ ଚିରି ଦେଲେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିଲା ଯେ ଗୋଟେ ମୁଁ ଏଷ୍ଟାବ୍ଲିଶମେଣ୍ଟ ଏଗେନଷ୍ଟରେ ଲଢ଼ୁଛି, ଆଡ଼ଭୋକେଟ୍ ଜେନେରାଲ ସେ ଅତି କ୍ଲୋଜ୍ ସିଏମ୍ଙ୍କର, ତ ଏଇ ଲଢ଼େଇରେ ମୁଁ ଏକା ପାରିବି ନପାରିବି ଏଇ ଭାବନା କେବେ ଆସିଛି? ନାଇଁ, ମୋର କେବେ ଆସିନି। ମୁଁ ଡିଟର୍ମିନ୍ଡ ଥିଲି ଯେ ମୁଁ ଫାଇଟ୍ କରିବି ଆଉ ଜଷ୍ଟିସ୍ ପାଇବି। ସେ ସତର ଶକ୍ତିଟା ଆପଣଙ୍କ ପାଖରେ ଥିଲା, ସେଇଥିପାଇଁ ଆପଣ ଲଢ଼େଇ କଲେ। ପ୍ରୀତି ମ୍ୟାଡ଼ାମ୍, ଆମେ ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛେ, ଡିବେଟ୍ କରୁଛେ, ଆପଣ ବି ପାର୍ଟିସିପେଟ୍ କରିଛନ୍ତି। ଆପଣ ପରୀର ମାଆଙ୍କ କଥା କୁହନ୍ତୁ, ପିହୁର ମାଆଙ୍କ କଥା କୁହନ୍ତୁ, ତାଙ୍କର ଇଏ ଯେଉଁ ଅଭିଯୋଗ ଯେ ଆମେ ଗରିବ ବୋଲି ଆମକୁ ଖରାପ ବ୍ୟବହାର କରୁଛନ୍ତି ପୋଲିସ, ଏବଂ ଏଠି ନ୍ୟାୟପାଳିକା ଉପରେ ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆପଣଙ୍କର ମନେଥିବ ପରିରମା ଏକଥା ବି କହୁଥିଲେ, ତାଙ୍କ ଝିଅର ଯେଉଁଦିନ ବାର ଦିନ ଦିନ ପୋଲିସ ତାଙ୍କୁ ସକାଳୁ ନେଇଯାଇକି ରାତି 12 ଯାଏଁକେ ରଖିଲା। ପିହୁର ମା କହିଲେ ଯେ ପୋଲିସକୁ ଯେତେବେଳେ ଯାଇକି ତାଙ୍କ ନିଖୋଜ କଥା କହିଲେ, ସେ କହିଲେ ତମେ ଯାଇକି ନିଜେ ଖୋଜିକି ଆଣ ଭାରି ବୋଲି। ତ ଏଠି ଜଣେ ବିଶ୍ୱାସ କେମିତି ରଖିବ, ପୋଲିସ ଉପରେ ବିଶ୍ୱାସ କେମିତି ଆସିବ? ଆପଣ ଯେଉଁଟା ପୂର୍ବରୁ କହୁଥିଲେ, ମୁଁ କେସ୍ ଷ୍ଟଡି ଦେଇକି ଏଇଥିପାଇଁ କହୁଛି ଯେ ବିଡ଼ମ୍ବନା ଇଏ, କାରଣ ପୋଲିସ ତ ଗରିବ ଲୋକ ବୋଲି ସେମାନଙ୍କ ଭିତରେ ଏଇଆ ଆସୁଛି ଯେ ପୋଲିସ ଉପରେ ସରକାରଙ୍କ ଉପରେ ବିଶ୍ୱାସ ରହୁନି। ନିଶ୍ଚିନ୍ତ ଭାବରେ ଯେତେବେଳେ ଏମାନେ ଯାଇଛନ୍ତି ପ୍ରଥମେ ଏବଂ ପୋଲିସ ପାଖକୁ କମ୍ପ୍ଲେନ୍ ପାଇଁ ଯାଇଛନ୍ତି, ଅଭିଯୋଗ ନିଜର ନେଇକି ଯାଇଛନ୍ତି, ଏବଂ ତାପରେ ଆଉ ଗୋଟେ ଜିନିଷ ହେଲା ପୋଲିସ ସେମାନଙ୍କୁ ପ୍ରତ୍ୟେକ ଜାଗାରେ ମାନେ ସହଯୋଗ କରିନାହିଁ। ତ ନିହାତି ଭାବେ ସ୍ୱାଭାବିକ କଥା ଏଇଟା ଯେ ସେମାନଙ୍କର ପୋଲିସ ଉପରେ ଆସ୍ଥା ରହିବ ନାହିଁ। ଆଉ ପୋଲିସ ଉପରେ ଯଦି ଆସ୍ଥା ରହିବ ନାହିଁ, ଆପଣ ଦେଖନ୍ତୁ ପ୍ରଥମରୁ ହିଁ ଅଭିଯୋଗ ଏବଂ ତାର ତଦନ୍ତ ସବୁର ଜିନିଷଟା ଯାଇଥାଏ ଏଠିକି ପୋଲିସଙ୍କ ପାଖକୁ, ପୋଲିସ ପାଖରୁ ହିଁ ଯାଇଥାଏ। ତ ତାପରେ ଯଦି ତଦନ୍ତ ଉପରେ ଜଣଙ୍କର ଆସିଲାନି, ଆସ୍ଥା ପ୍ରକଟ କରିପାରିଲେନି, ଆଉ ପୋଲିସକୁ ସେ ନିଜର ବିଶ୍ୱାସରେ ନେଇପାରିଲେ ନାହିଁ, ତାହେଲେ କେଉଁଭଳି ଭାବରେ ନ୍ୟାୟ ବ୍ୟବସ୍ଥା ଉପରେ ସେମାନେ ବିଶ୍ୱାସ କରିବେ? କାରଣ ସେମାନେ ତ ଆପଣ ଯାହା ପିହୁଙ୍କ କେସ୍ କହିଲେ କିମ୍ବା ପରୀର ମାଆଙ୍କର କଥା କହିଲେ, ସେମାନେ ପ୍ରଥମରୁ ହିଁ ଅବହେଳା କରିଛନ୍ତି, ତାଙ୍କୁ ପୋଲିସ ଅବହେଳା କରିଛନ୍ତି, ନିର୍ଯାତନା ଦେଇଛନ୍ତି। ତ ଏଇ କ୍ଷେତ୍ରରେ ସେମାନଙ୍କର ସ୍ୱାଭାବିକ ସେମାନଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ବିଲକୁଲ ବି ଆସ୍ଥା ସେମାନଙ୍କର ରହିବନି, ଏଇଟା ସ୍ୱାଭାବିକ କଥା। ମାନେ ଏଇଟା ସେମାନେ ଗୋଟେ ସାଧାରଣ ଇଏରେ ସେମାନେ ଏଇ ଜିନିଷଟା ମାନେ ଚିନ୍ତା କରୁଛନ୍ତି, ଏବଂ ସତ୍ୟ ମଧ୍ୟ ଯେଉଁଟା, କାରଣ ପୋଲିସ ପ୍ରଥମରୁ ହିଁ ଏ ଜିନିଷକୁ ଏତେ ହାଲକା ଭାବେ ନେଇକି ଏତେ ଢିଲା କରିଦେଇଛି ଏ ଜିନିଷଟା, ତାଙ୍କୁ ତେଣୁ ତା ପାଇଁ ହିଁ ଆସ୍ଥାଟା ରହୁନାହିଁ ତାଙ୍କର। ଖାଲି ଗରିବ ବୋଲି ନାହିଁ, ମୋ କେସ୍ରେ ବି ପୋଲିସ ମୋତେ ବହୁତ ମିସ୍ବିହେଭ୍ କରିଛି। ଗରିବ ବୋଲି ଭାବିକି ଆଉ ଟିକେ ମେ ବି ନେଗ୍ଲେକ୍ଟ କରିଥିବେ, କିନ୍ତୁ ମୋତେ ବି ବହୁତ ମିସ୍ବିହେଭ୍ କରିଛନ୍ତି ପୋଲିସ। ଅଭିଯୁକ୍ତମାନେ କ୍ଷମତାର ସୁରକ୍ଷାରେ ରହୁଛନ୍ତି, ଯେଉଁଠି ତାଙ୍କୁ ସୁରକ୍ଷା ଦିଆଯାଉଛି ସେଇଠି ଏମିତି ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାରେ ଥିଲେ ଆଡ଼ଭୋକେଟ୍ ଜେନେରାଲ, ସେଇଥିପାଇଁ ପୋଲିସ ଏମିତି ବ୍ୟବହାର କରିଥିଲା। ମ୍ୟାଡ଼ାମ୍, ୟାକୁ ନେଇକି ଆପଣ ଯେମିତି କହୁଥିଲେ ୱିଲ୍ ପାୱାର ଥିଲା ଆପଣଙ୍କର, ଗୋଟେ ମାନେ ଡିଗ୍ନିଟି ପାଇଁ ଫାଇଟ୍ କରୁଥିଲେ ଆପଣ, ମାନେ ଗୋଟେ ଏକ୍ସାମ୍ପଲ ସୋ ଦ୍ୟାଟ୍ ଆଉ କାହା ସହିତ କରିବା ପାଇଁ ଯେମିତି ସାହସ ନ କରନ୍ତି, ଏଭଳି ଘଟଣା ଆପଣ ମନକୁ ଆସିଥିଲା, ବଟ୍ କେଉଁଠି ନା କେଉଁଠି ଆପଣ ଭାଙ୍ଗି ଯାଇଥିଲେ? କେବେ ବି ମାନେ ଆପଣଙ୍କ ମନରେ ଅଛି ନାଇଁ ମୁଁ ଆଉ ଲଢ଼ି ପାରିବିନି ଛାଡ଼ିଦେବି, ଏମିତି କେବେ ଭାବନା ଆସିଛି? ନାଇଁ, କେବେ ସେ ଭାବନା ଆସିନି। ମ୍ୟାଡ଼ାମ୍, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା ଆସୁଛି, ଆପଣଙ୍କୁ ସେତେବେଳେ ବି ମୁଁ ଯେଉଁ କଥା କହୁଥିଲି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଆଭିମୁଖ୍ୟରେ ଏମିତି ପରିବର୍ତ୍ତନ କାହିଁକି? ମାନେ ଗୋଟେ ମହିଳା ସୁରକ୍ଷା କଥା କହୁଛନ୍ତି, ତାଙ୍କ ସରକାରର ଭୋଟ ବ୍ୟାଙ୍କ ମହିଳା, ଏବଂ ଯଥେଷ୍ଟ ସମ୍ମାନ ବି ଦେଇଛନ୍ତି ମହିଳା, ତାଙ୍କୁ ଭୋଟ ବି ଦେଇଛନ୍ତି, କିନ୍ତୁ ଏ ଆଭିମୁଖ୍ୟରେ ପରିବର୍ତ୍ତନର କ'ଣ ଲାଗୁଛି ଆପଣଙ୍କ ରିଜନ୍ କ'ଣ ହେଇପାରେ? ଆଇଦର ସେ ଫ୍ୟାକ୍ସ ଗୁଡ଼ା ଠିକ୍ ଜାଣିନାହାନ୍ତି, କି ଜାଣିକିରି ତାଙ୍କର କ'ଣ ମଜବୁରୀ ଥିବ ଆଜ୍ଞା, ଯେଉଁଥିପାଇଁ ଆକ୍ସନ୍ ନେଉନାହାନ୍ତି, ତାଙ୍କୁ ଜଣା ହେଉନି ଫ୍ୟାକ୍ସ, ଆପଣଙ୍କୁ ଏହା ଅନୁଭବ ହେଉଛି? ମୋତେ ମୁଁ ସିଓର ନାହିଁ, ମୋତେ ଲାଗୁଛି ଜଣା ତାଙ୍କୁ ଠିକ୍ସେ ସେ ଜାଣିପାରୁନାହାନ୍ତି ଫ୍ୟାକ୍ସ। ମାନେ ଆପଣ ଯେତିକି ଜାଣିଛନ୍ତି ସେତେବେଳେ ଯେଉଁ ଆନ୍ଦୋଳନ ହେଉଥିଲା, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି ଯେ ଆଇଦର ତାଙ୍କୁ ଫ୍ୟାକ୍ସ ଜଣା ହେଉନି, ଜାଣିଥିଲେ ବି ସେ ଚାପରେ ରହୁଛନ୍ତି ଆକ୍ସନ୍ ନେଇପାରୁନାହାନ୍ତି? ଆଇଦର ଜାଣୁନାହାନ୍ତି କି ଜାଣିଲେ ବି ପ୍ରେସରରେ ରହୁଛନ୍ତି ନଟ୍ ଟୁ ଟେକ୍ ଆକ୍ସନ୍। ଆଉ ସେତେବେଳେ ବି ବିରୋଧୀମାନେ, ସେମାନେ ବିଜୁ ଜନତା ଦଳ ବିରୋଧରେ ଥିଲେ, ସେମାନେ ଆପଣଙ୍କ ସହିତ ଥିଲେ, ଆପଣଙ୍କ ଯେଉଁ ଲଢ଼େଇ କଥା କହୁଥିଲେ, ବଟ୍ ଆପଣ ତ କହୁଛନ୍ତି ଯେଉଁ କଥା କହୁଛନ୍ତି ଯେ ସେମାନେ ସରକାରକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଥରେ ବି ଆପଣଙ୍କ କଥା ପଚାରିନାହାନ୍ତି? କେବେ ପଚାରିନାହାନ୍ତି କେହି ବି ତାଙ୍କର, କେହି ବି ଜଣେ କେହି ନାହିଁ, କେହି ନାହିଁ। ମ୍ୟାଡ଼ାମ୍, ଏଇ ଯେଉଁ ଆପଣ କହୁଛନ୍ତି ଦୁଇ ଜଣ କମିଶନରଙ୍କୁ ଜଣେଇଥିଲେ ବିଭିନ୍ନ ସମୟରେ, ଆପଣ ଜଣେଇଛନ୍ତି, ଲେଖିକି ଦେଇଛି ଚିଫ୍ ମିନିଷ୍ଟରକୁ ଲେଖିକି ଦେଇଛି, କିନ୍ତୁ ସେ ଚିଠି ତାଙ୍କ ପାଖକୁ ପହଞ୍ଚିଲାନି ତାଙ୍କ ଅଫିସ। ଏଇଟା କେବେ ଦେଇଥିଲେ ମ୍ୟାଡ଼ାମ ଚିଫ୍ ମିନିଷ୍ଟରଙ୍କୁ ଲେଟର? 5 ବର୍ଷ ତଳେ 2014-15 ଗ୍ରିଭାନ୍ ସେଲ୍କୁ ଜଣେଇଥିଲେ, ଡାଇରେକ୍ଟ ଲେଖିଥିଲେ, ଡାଇରେକ୍ଟ ଲେଖିଥିଲେ ଚିଫ୍ ମିନିଷ୍ଟରକୁ, କିନ୍ତୁ ସେଆଡ଼ୁ ଗୋଟେ ବି କିଛି ରିପ୍ଲାଏ ବି ଆସିଲାନି, କିଛି ରିପ୍ଲାଏ ଆସିଲାନି। ତାକୁ ମନ୍ତ୍ରୀଙ୍କୁ କାହାକୁ କେବେ ଦେଖା କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଗାଯୋଗ କରିଛନ୍ତି? ମାନେ ଯେଉଁମାନେ ଆପଣଙ୍କ ସହିତ ସେତେବେଳେ କ୍ଲୋଜଲି ଲଢ଼େଇରେ ସାମିଲ ହେଇଥିଲେ, ଯେଉଁମାନେ ଏବେ ଶାସକ ଦଳରେ ଅଛନ୍ତି, କ୍ଷମତାରେ ଅଛନ୍ତି, ନାଇଁ ସେ କାହାକୁ ଆପ୍ରୋଚ୍ କରିବାକୁ?
ସେମାନେ ବି ଆପଣଙ୍କର ଭୋଟ ଜିତିଗଲା ପରେ କେହି ବି ଆଉ ଥରେ ଯୋଗାଯୋଗ କରିନାହାନ୍ତି। ଇଭିନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ପାଇଁ ଆପଣ ଯାଇକି କ୍ୟାମ୍ପେନିଂ କରିଥିଲେ ସେଠି ଆଠଗଡ଼ରେ, ଏବଂ କୁହାଯାଏ ଯେ ବିଜୟରେ ଗୋଟେ ବଡ଼ ଭୂମିକା ଆପଣ କରିଥିଲା, ଯେହେତୁ ନ୍ୟାୟର ଲଢ଼େଇ ଥିଲା ଏବଂ ରାଜ୍ୟବାସୀ ଆପଣଙ୍କ ସହିତ ଥିଲେ, ସେଇଥିପାଇଁ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ପଟ୍ଟ ପରିବର୍ତ୍ତନ ହୋଇଗଲା ଯେ ଗୋଟେ ସରକାର ବଦଳିଗଲା। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ପ୍ରମିଳା, ଏମାନେ କେବେ ବି ଯୋଗାଯୋଗ କରିନାହାନ୍ତି। ଉଲ୍ଟା କହିଲା ପରେ ମୋ ସିକ୍ୟୁରିଟି ଉଠାଇଦେଲେ, ମୋ ଉପରେ ଆଟାକ୍ ଆରମ୍ଭ ହୋଇଗଲା। ମ୍ୟାଡ଼ାମ୍, ଏବେ ଯେଉଁ ମମିତାଙ୍କ ପରିବାର ଯେଉଁ ଲଢ଼େଇ କରୁଛନ୍ତି, ମମିତାଙ୍କୁ ଯେଉଁ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ନାହିଁ ସେ ବିଲକୁଲ ନ୍ୟାୟ ମିଳିବନି, ଇଭିନ୍ ଗୋବିନ୍ଦ ସାହୁ ବି ଖସିଯିବାର ଚାନ୍ସେସ୍ ଅଛି, ଖସିଯିବାର ଚାନ୍ସ ଅଛି। ମୋତେ ତ ଡାଉଟଫୁଲ୍ ଲାଗୁଛି, ଅନେଷ୍ଟଲି କହିବାକୁ ଗଲେ ମୋତେ ଡାଉଟଫୁଲ୍ ଲାଗୁଛି ସେ କେତେ ଜଷ୍ଟିସ୍ ମିଳିବ ତାକୁ, ମାନେ ଇଏ ଗୋବିନ୍ଦ ସାହୁକୁ ବି ଖସି ଯାଇପାରେ, ଆଉ ଏଇଥିପାଇଁ ଯେ ସେ ଦିବ୍ୟଶଙ୍କର ମିଶ୍ରଙ୍କ ଖାସ୍ ଲୋକ, ହଁ ଖସି ଯାଇପାରେ, ଆଉ ସେଇଥିପାଇଁ ଆପଣମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ହଁ ସିବିଆଇ ତଦନ୍ତ। ପ୍ରୀତି ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି, ଯେଉଁ କଥା ଆମେ କଥା ହେଉଛେ ଯେ ମମିତାଙ୍କ କେସ୍, ଆପଣ ଯେଉଁ ଯେଉଁ ପଏଣ୍ଟ ଉଠାଇଲେ ଯେ ସେଠି ସେକ୍ସ ରାକେଟ୍ର କଥା ଆସୁଛି, ତାଙ୍କ ପେନ୍ ଡ୍ରାଇଭ୍ର କଥା ଆସୁଛି, ତାଙ୍କ କଲ୍ ଡିଟେଲ୍ସର କଥା ଆସୁଛି, ରାୟପୁର ରହସ୍ୟ କଥା ଆସୁଛି, ଇଏ ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଅଛି। ଏବଂ ଯଦି ଜଣେ ଗୃହରାଷ୍ଟ୍ରମନ୍ତ୍ରୀ ରହିବେ ଏବଂ ସେ ପୁଣି ତାଙ୍କୁ ଚାରିଦିନ ପର୍ଯ୍ୟନ୍ତ ଆତିଥ୍ୟ ଦିଆଗଲା, DIG କହିଲେ ଯେ କୋର୍ଟ ବନ୍ଦ ଥିଲା ଯେଉଁଟାକି ଇମ୍ପସିବୁଲ, ମାନେ ତାଙ୍କୁ ଫରୱାର୍ଡ଼ କରାଗଲାନି, ଚାରିଦିନ ଆତିଥ୍ୟ, ସେ ଫେରାର ହୋଇଯିବା, ତାଙ୍କୁ ରାୟପୁରର ରହସ୍ୟ କଲ୍ ଡିଟେଲ୍ସ ଯାଞ୍ଚ ନହେବା, ତାଙ୍କ ସହଯୋଗୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ ନହେବା, ଇଏ ଗୋଟେ ଅଲଗା ଧରଣର କେସ୍। ଏବଂ ଏତେ ବର୍ଷ ଭିତରେ ଯେଉଁଠି ଟିକିଏ ବି କାଦୁଆରେ ଛିଟା ଆସିଲେ, ଶାଡୋ ଅଫ୍ କରପ୍ସନ୍ ନାଁରେ ବି ବହୁତ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ ଏଠି ଘଣ୍ଟ ଘୋଡ଼ା ଯାଉଛି ମନ୍ତ୍ରୀଙ୍କୁ। ସେଇଟା ତ ବଡ଼ ଆଶ୍ଚର୍ଯ୍ୟ, ମାନେ ସମସ୍ତଙ୍କୁ ଲାଗୁଛି, ମାନେ ସମସ୍ତଙ୍କୁ ଚକିତ କରୁଛି ଯେ କେଉଁଭଳି ଭାବରେ ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ମାନେ ବିଲକୁଲ ଗୋଟେ କଡ଼ା ପଦକ୍ଷେପ କିଛି ନେଇପାରୁନାହାନ୍ତି, କାହିଁକି ନେଇପାରୁନାହାନ୍ତି? କାରଣ ଆପଣ ଦେଖନ୍ତୁ, ଯାହା ଆପଣ କହିଲେ କି ୟା ପୂର୍ବରୁ ଯେକୌଣସି ତାଙ୍କ ମନ୍ତ୍ରିମଣ୍ଡଳରେ ଯେକୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଯାହା ବିରୁଦ୍ଧରେ ଏଇଭଳି କିଛି ଅଭିଯୋଗ ଆସିଛି, ଏଇଟା ତ ମୁଁ କହିବି ଏଇଟା ତ ମାନେ ସଙ୍ଗୀନ ଅଭିଯୋଗ ଏଇଟା ତ ଆସିଛି, ସେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ କ'ଣ ପାଇଁ ଏତେ ସେ ମାନେ ତାଙ୍କୁ ଏତେ ସିକ୍ୟୁରିଟି ମାନେ ଏତେ ଇଏ ତାଙ୍କ ପାଇଁ ସଫ୍ଟ କର୍ଣ୍ଣର କ'ଣ ପାଇଁ ରହିଛି, ସେଇଟା ମାନେ ତାର ଉତ୍ତରଟା ହିଁ ମାନେ ଭଲ ସେ ମାନେ ମାନେ ଯିଏ ଏଇଟା କରୁଛି ସେ ଜିନିଷଟା ଭଲସେ ସେ ଦେଇପାରିବ। କିନ୍ତୁ ଆମେ ଗୋଟେ ସାଧାରଣ ମାନେ ଜନତା ହଉ, ମୁଁ ଜଣେ ସାଧାରଣ ମହିଳା ହିସାବରେ ଏଇଟା ଗୋଟେ କହିବା ପାଇଁ ଚାହିଁବି ଯେ ଏଇଟା ଜମା ମାନେ ଉଚିତ ନୁହେଁ। କାରଣ ଆପଣ ଦେଖନ୍ତୁ, ଯେଉଁଠି ଗୋଟେ ଝିଅକୁ ପୋଡ଼ିଲେ, ଆପଣ ତାକୁ ଖଣ୍ଡ ଖଣ୍ଡ କରିକି ମାରିକି ସେ ଜାଗାରେ ପୋତିଦେଲେ, ଯିଏ ଧରାଯାଇଛି ଗୋବିନ୍ଦ ସାହୁ ସେ ମଧ୍ୟ ଏଇ ଜିନିଷକୁ ସ୍ୱୀକାର କରୁଛି, କିନ୍ତୁ ତାପରେ ଦେଖନ୍ତୁ ଏଠି ଇନ୍ଭେଷ୍ଟିଗେସନ୍ ଯେମିତି ଥମି ଯାଇଛି। ସେତେବେଳେ ଆମେ ଯେମିତି ଦେଖିଥିଲେ 22 ବର୍ଷ ତଳେ ଯେମିତି ଦେଖିଥିଲେ ଅଞ୍ଜନା ମ୍ୟାଡ଼ାମ୍ ଯେମିତି ଗୋଟେ ସିଷ୍ଟମ ବିରୁଦ୍ଧରେ ଗୋଟେ ସେଠି ଲଢ଼ୁଥିଲେ, ଏବଂ ସେତେବେଳେ ଏଇ ବିଜୁ ଜନତା ଦଳ ସେଠି ଏବଂ BJP ସେଠି ମିଶିକି ସେମାନଙ୍କୁ ମାନେ ତାଙ୍କୁ ନ୍ୟାୟ ପ୍ରଦାନ ହଉ କିମ୍ବା ୟାଙ୍କ ପାଇଁ ବାହାରିକି ଆସିଥିଲେ, ଏଠି ମଧ୍ୟ ସେଇ ପରିସ୍ଥିତି। ଏଠି ମଧ୍ୟ ମମିତାଙ୍କ ପାଇଁ ସମସ୍ତେ ଲଢ଼ୁଛନ୍ତି, ସିଷ୍ଟମର ବିରୁଦ୍ଧରେ କହିବାକୁ ନଗଲେ ମଧ୍ୟ ଏଠି ସମସ୍ତଙ୍କର ଗୋଟେ ଦାବି ରହିଛି ଯେ କେଉଁଭଳି ଭାବେ ସ୍ୱଚ୍ଛ ତଦନ୍ତ ହଉ ଏଇଟା, ଏବଂ ସ୍ୱଚ୍ଛ ତଦନ୍ତର ଗୋଟେ ଯେ ହବ କେଉଁଭଳି ଯେ ଯଦି ଆପଣ ଗୃହମନ୍ତ୍ରୀଙ୍କୁ ଯଦି ଆପଣ ସେ ଜାଗାରୁ ଆପଣ ବହିଷ୍କୃତ କରନ୍ତି ତାହେଲେ ହୁଏ। ଆଉ ଯେଉଁଟା ଆପଣ କହିଲେ ଯେ ବିରୋଧୀ, ତ ସେତେବେଳେ ବି ବିରୋଧୀ ଏ ଜିନିଷକୁ ନେଇକି ଉଠାଉଥିଲେ, ଏବେ ବି ବିରୋଧୀ ଏ ଜିନିଷକୁ ନେଇକି ଉଠାଉଛନ୍ତି। ତେଣୁ ବିରୋଧୀଙ୍କର ତ ଏଇଟା ହେଲା ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ଏଇଟା ହେଉଛି, ବିରୋଧୀ ତାଙ୍କ ସ୍ୱର ଯଦି ଉତ୍ତୋଳନ ନ କରିବେ ତାହେଲେ କେମିତି ରହିବ? ଆଉ ଏଇଟା ହେଉଛି ଏବେ ଗୋଟେ ବହୁତ ବଡ଼, ଏଇଟାକୁ ଆମେ ଯେମିତି କହୁଛନ୍ତି ଯେ ଏଇଟାକୁ ଇସ୍ୟୁ କରାଯାଉଛି, କାରଣ ଆମେ ଦେଖୁଛେ ଶାସକ ଦଳର ବହୁତ ନେତା ଏବଂ ମନ୍ତ୍ରୀ କହୁଛନ୍ତି, ଯେମିତିକି ମୁଁ କିଛି ଦିନ ତଳେ ମଧ୍ୟ ଗୋଟେ ଖବରକାଗଜରେ ପଢ଼ୁଥିଲି ଯେ ସେଠି ମଧ୍ୟ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଯଦି ବିରୋଧୀ ଦଳଙ୍କ ପାଖରେ ଅଛି ପ୍ରମାଣ ଅଛି ସେ ତାହେଲେ କୋର୍ଟକୁ ଯାଆନ୍ତୁ, ତାକୁ ପ୍ରମାଣିତ କରନ୍ତୁ। ମାନେ ଏଇଟା ଗୋଟେ ଶୁଣିଲେ ଯେମିତି ଲାଗୁଛି ମାନେ ମହିଳାଙ୍କ ସୁରକ୍ଷା ପ୍ରତି ସେମାନେ ଗୋଟେ ତାତ୍ସଲ୍ୟ ମାନେ ଯେମିତି ଗୋଟେ କରୁଛନ୍ତି, ମାନେ ଗୋଟେ ଉପହାସ କରୁଛନ୍ତି। ଯଦି ମାନେ ବିରୋଧୀ ଦଳ ଯଦି ଯିବେ କିମ୍ବା ସାଧାରଣ ଲୋକ ଯିଏ ଅଭିଯୋଗ ଆଣୁଛି ସେ ଯଦି ଯିବ ତାହେଲେ ଆପଣଙ୍କର ଇନଭେଷ୍ଟିଗେସନ ଏଜେନ୍ସି କାହିଁକି ଅଛନ୍ତି? ଆପଣ ଇନଭେଷ୍ଟିଗେସନ ଏଜେନ୍ସି ତାହେଲେ ଆପଣ କାହିଁକି ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ତ
ଏଇଟା ଗୋଟେ ନିହାତି ଭାବରେ କୁହାଯାଉଛି, ଏଠି ଆପଣଙ୍କୁ କିଏ କୁହାଯାଉନି ଯେ କିଏ ଅଭିଯୋଗ କଲେ କିମ୍ବା ୟାକୁ ନେଇକି କିଏ ଇଏ କଲେ ଆପଣଙ୍କ ମନ୍ତ୍ରିମଣ୍ଡଳ ଭୁଶୁଡ଼ି ଯିବ କିମ୍ବା ସରକାର ଭାଙ୍ଗିଯିବ। କାରଣ ପୁଣି ଥରେ ଆଉ ସେଇ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ପ୍ରତ୍ୟେକ ଘରେ ଘରେ ମହିଳାମାନଙ୍କ ପାଖରେ ସେ ଏତେ ଲୋକପ୍ରିୟ ହେଇଛନ୍ତି, ତେଣୁ ମାନେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇଏ କରନ୍ତୁ ବୋଲି ସେଟା ମଧ୍ୟ କିଏ ଚାହିଁବି। କିନ୍ତୁ ଗୋଟେ ଗୋଟେ ସାଧାରଣ କଥା ଏଇଟା ଯେଉଁଠି ଆପଣଙ୍କର ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣଙ୍କର ଆସିଛି, ସେଠି ଗୋଟେ ଅଭିଯୋଗ ଆସିଛି, ଆମେ ବି ତାଙ୍କୁ କହୁନେ ଯେ ସେ ସେଠି ଦୋଷୀ କିମ୍ବା ସେ ସେଥିରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି କି କ'ଣ, କିନ୍ତୁ ସେଇ ଜିନିଷଟାରେ ଚୁପ୍ ରହିବା ନିହାତି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଆଉ ଗୋଟେ ଯାହା ଆପଣ କହିଲେ ସେଠି ମଧ୍ୟ ଦେଖନ୍ତୁ ଅଞ୍ଜନା ମ୍ୟାଡ଼ାମ୍ଙ୍କ ଘଟଣାରେ ସେଠି ମଧ୍ୟ ମୁଁ ଏଇ ଜିନିଷଟା କହିବା ପାଇଁ ଚାହିଁବି, ସେଠି ମଧ୍ୟ ବିରୋଧୀ ଦଳର ବହୁତ ବଡ଼ ଭୂମିକା ରହିଥିଲା, ଯେଉଁଟାକି ସେମାନେ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ସେଠି ଇସ୍ତଫା ଦେଇଥିଲେ କି ଯାହା ବି କରିଥିଲେ, ଏଠି ମଧ୍ୟ ସେମ୍ ଜିନିଷ ହେଇଛି, ଗୃହମନ୍ତ୍ରୀ ଏଠି ଇନଭଲ୍ଭମେଣ୍ଟକୁ ନେଇକି ହେଇଛି, ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି, ତେଣୁ ସେଇ ବିରୋଧୀ ଦଳଙ୍କର ଇଏରେ ସରକାର ଭୁଶୁଡ଼ି ଥିଲା। ଏଠି ବି ମଧ୍ୟ ବିରୋଧୀ ଦଳଙ୍କର ମାନେ କାର୍ଯ୍ୟକଳାପକୁ ବି ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବେ ନ୍ୟାୟଟା ମିଳିପାରିବ ଏବଂ ତଦନ୍ତ ସେମାନେ କୋର୍ଟକୁ ମଧ୍ୟ ଯାଇପାରିବ, ଗୋଟେ ଇଏ କରିପାରିବେ, ତେଣୁ ଗୋଟେ ମହିଳାଙ୍କ ସୁରକ୍ଷା ଆଉ କଥା ଯଦି ଆମେ ଦେଖୁଛେ ତ ଏଇଟା ଦେଖିବା ଖାଲି ଶାସକ ଦଳ ନୁହନ୍ତି, ଏଇଟା ଆପଣ ଦେଖନ୍ତୁ ସବୁ ରାଜନୈତିକ ଦଳଙ୍କର ଏଇଟା ଗୋଟେ ମାନେ ଗୋଟେ ଯେମିତି ଉପହାସ କରିଦେଲେଣି ସମସ୍ତେ ଯେ ହଁ ମାନେ ମହିଳାଙ୍କ ସୁରକ୍ଷା ଏମିତି ଗୋଟେ ଇସ୍ୟୁ ଆସିଲେ ଆମେ ପାର୍ଟି କରିବା ଏବଂ ଆନ୍ଦୋଳନ କରିବା ତାପରେ ରହିଯିବା, କିନ୍ତୁ ତାର ଗୋଟେ ପରଫେକ୍ଟ ଗୋଟେ ଏଣ୍ଡିଂ ତାର କୋଉଠି ବି ହଉନି, ସେ ଜିନିଷର ଗୋଟେ ସଲ୍ୟୁସନ୍ ବାହାରୁନି, ସେ ଦିଗ ପାଇଁ ମଧ୍ୟ ସମସ୍ତେ ସଚେତନ ରହିବା ଦରକାର। ଆଉ ମମିତାଙ୍କ ଘଟଣା ତ ଏବେ ମାନେ ଯାହା ବି ହେଲେ ଏଇ ମମିତାଙ୍କର ଘଟଣା ସମସ୍ତଙ୍କର ମାନେ ଏଥିରେ ଆଖି ମାନେ ଗୋଟେ ରହିଛି ଯେ ମାନେ କେଉଁଭଳି ଭାବରେ ଗୋଟେ ଇନଭେଷ୍ଟିଗେସନ୍ ଜମା ବି ଫେୟାର୍ ହେବ ନାହିଁ, ଏଇଟା ସମସ୍ତଙ୍କ ମନରେ ଗୋଟେ ରହିଛି, ଖାଲି ମୋ ମନରେ ନୁହେଁ କି ଆପଣଙ୍କ ମନରେ ନୁହେଁ କିମ୍ବା ଅଞ୍ଜନା ମ୍ୟାଡ଼ାମ୍ଙ୍କ ମନରେ ନୁହେଁ, ଏଇଟା ସବୁ ସାଧାରଣ ଲୋକଙ୍କ ମନରେ ରହିଛି ଯେ ଗୋଟେ ଡିପାର୍ଟମେଣ୍ଟ କେମିତି ତା ଡିପାର୍ଟମେଣ୍ଟର ହେଡ଼୍ଙ୍କ ଇଏରେ କ'ଣ କ'ଣ ସବୁ ପ୍ରମାଣ ଦେବ, ଯେତେ ମୁଖ୍ୟମନ୍ତ୍ରୀ ମାନେ ଖୋଲିକରି କୁହନ୍ତୁ ଯେ ସ୍ୱଚ୍ଛ ତଦନ୍ତ ହେବ ଆପଣମାନେ ଭରସା ରଖନ୍ତୁ କି କ'ଣ, କିନ୍ତୁ ସେ ଭରସା ରଖିବା ପାଇଁ ମଧ୍ୟ ଗୋଟେ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ଟାକୁ ଯଦି ଆପଣେଇ ପାରନ୍ତେ ଶାସକ ଦଳ ହୁଅନ୍ତୁ ତ ଏଇଟା ଗୋଟେ ମାନେ ଗୋଟେ ବହୁତ ଭଲ ବାର୍ତ୍ତା ଯାଆନ୍ତା ସୋସାଇଟିକୁ ଏବଂ ଭରସା ଆଉ ବିଶ୍ୱାସ କଥା। ଅଞ୍ଜନା ମ୍ୟାଡ଼ାମ୍ ଯେଉଁ କଥା ପ୍ରୀତି ମ୍ୟାଡ଼ାମ୍ ବି କହୁଥିଲେ ଯେ ଶାସକ ଦଳ ଯେଉଁ କଥା କହୁଛି ଯେ ପ୍ରମାଣ ଦିଅନ୍ତୁ, ତଦନ୍ତ ଦାୟିତ୍ୱଟା କାହାର, ପ୍ରମାଣ କିଏ ଦେବ, ମାନେ ଏଠି ଯଦି ଆପଣମାନେ ଯାଇକି CBI ତଦନ୍ତ ଡିମାଣ୍ଡ କରୁଛନ୍ତି ଆପଣ ପ୍ରମାଣ ଦେବେ, ଯଦି ଗଣମାଧ୍ୟମ ପ୍ରଶ୍ନ କରୁଛି ଲୋକଙ୍କ ରିଆକ୍ସନ୍କୁ ନେଇକି ମମିତାଙ୍କ ବାପାଙ୍କୁ ରିଆକ୍ସନ୍ ନେଇକି, ତାହେଲେ ଗଣମାଧ୍ୟମ ପ୍ରମାଣ ଦେବ, ବିରୋଧୀ ଦଳ ପ୍ରମାଣ ଦେବ, ସମସ୍ତେ ପ୍ରମାଣ ଦେଲେ ପୁଲିସ ଡିପାର୍ଟମେଣ୍ଟ ଅଛି କ'ଣ ପାଇଁ, ଯଦି ମିଡ଼ିଆ ପ୍ରମାଣ ଦେବ ଅପୋଜିସନ୍ ପ୍ରମାଣ ଦେବ ସବୁ ଦେବେ, ସେମାନେ ପ୍ରମାଣ ଦେଉଛନ୍ତି ବୋଲି ତ ଆଜି ବାହାରିଛନ୍ତି, ସେଇଟା ହେଉଛି ଅପୋଜିସନ୍ର କାମ, ଯେଉଁଠି ଗଭର୍ଣ୍ଣମେଣ୍ଟଟା ଫେଲ୍ ମାରିଲା ସେଠି ଅପୋଜିସନ୍ ଅଟୋମେଟିକାଲି ଷ୍ଟେପ୍ ଇନ୍ କରିବେ। ଅପୋଜିସନ୍ କୁହନ୍ତୁ, ସାମାଜିକ ସଂଗଠନ କୁହନ୍ତୁ, ଆପଣମାନେ ବି ଏକାଠି ହେଇକି ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି ଯେ ଆମର ତ କିଛି ପଲିଟିକାଲ ଇଣ୍ଟେନସନ ନାହିଁ, ଆମେ ନ୍ୟୁଟ୍ରାଲ ପାର୍ଟି ହେଇକି ଯାଇଥିଲୁ ଗଭର୍ଣ୍ଣରଙ୍କ ପାଖକୁ। ଆପଣ ଗୋଟେ ମହିଳା ହିସାବରେ ଆପଣଙ୍କୁ ଏଇଟା କଷ୍ଟ ହେଲା ଆପଣମାନଙ୍କୁ, ଆପଣ କହିଲେ କି ନିରପେକ୍ଷ ତଦନ୍ତ ହଉ, ସେଇଥିପାଇଁ ଆପଣ ଯାଇଥିଲେ ଗଭର୍ଣ୍ଣରଙ୍କ ପାଖକୁ। ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଗୁଡ଼ାକ ଆସୁଛି ମମିତାଙ୍କୁ ଛାଡ଼ିକି ଅନ୍ୟ କେସ୍ ଗୁଡ଼ାକରେ ବି ଆପଣଙ୍କୁ ଆପଣ ଜାଣିଥିବେ, ଯେମିତି ପିପିଲି କଥା ସେତେବେଳେ ବି ଆସିଥିଲା, ସାଙ୍ଘାତିକ ଅଭିଯୋଗ ଆସିଥିଲା, ଏବଂ ସବୁଠୁ ବିଡ଼ମ୍ବନା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନେ ଖଲାସ ହେଇଗଲେ, ପୁଲିସ ଡିପାର୍ଟମେଣ୍ଟର ଫେଲିୟର ଆଉ। ଆଜ୍ଞା ଆଜ୍ଞା, ଆଉ ଯେ ଜୁଡିସିଆରିର ବି ରୋଲ୍ ରହୁଛି। ଆଜ୍ଞା ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଆସିଥିଲେ ବହୁତ ଗୁଡ଼ିଏ ଲୋକଙ୍କର ମାନେ ଲୋକ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲେ ଏବଂ ଆପଣଙ୍କ ଜାଣିଲେ ବି, ମାନେ ଏବେ ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି, ଯେଉଁ ସାଙ୍ଘାତିକ ଆସିଛି, ଯେଉଁ ଆପଣଙ୍କୁ ଯେଉଁ ଧମକଉଥିଲେ, ଇଭିନ୍ ରେପ୍ ଥ୍ରେଟନିଂ ଆସୁଥିଲା ଦ୍ୟାଟ୍ ଟୁ ପୁଲିସ ଷ୍ଟେସନରୁ, ଏବଂ ଇଏ ସବୁ ପଛରେ ବି ଗୋଟେ ସରକାରୀ ଦଳ ଯିଏକି ଆପଣଙ୍କୁ ନେଇକି ନିର୍ବାଚନ ପ୍ରଚାର କରୁଥିଲା, ଆପଣଙ୍କୁ ନେଇକି ସ୍ଲୋଗାନ ତିଆରି କରୁଥିଲା, ଏବଂ ସେମାନେ ଚୁପ୍ ରହିବା, ମୁଖ୍ୟମନ୍ତ୍ରୀ ଚୁପ୍ ରହିବା, ଆପଣ ଚିଠି ଲେଖିଛନ୍ତି ଏବଂ କମିଶନରଙ୍କୁ ଜଣାଇଛନ୍ତି ଏବଂ ହୋମ୍ ମିନିଷ୍ଟର ଇଏ, ଏସବୁ ନ ଜାଣିପାରିବା ବହୁତ କଷ୍ଟ ଦେଉଛି ଆପଣଙ୍କୁ। ଆପଣଙ୍କୁ କେବେ ଫିଲ୍ କରନ୍ତି ମାନେ ଇଏ ଯନ୍ତ୍ରଣା ଦେବ, ଯଦି ଆପଣ ଜଣେ ଏଜୁକେଟେଡ଼ ଲୋକ ହେଇକି ଆପଣ ଲଢ଼େଇ କରୁଛନ୍ତି, ତାହେଲେ ଗୋଟେ ସାଧାରଣ ଲୋକର ଅବସ୍ଥା କ'ଣ ହେବ? ନିଶ୍ଚୟ ମୁଁ ତ ପୁରା ହେଲ୍ପଲେସ୍ ଫିଲ୍ କଲି, ମୋତେ ଯେତେବେଳେ ପୁଲିସ ସେକ୍ୟୁରିଟି ଉଠାଇଦେଲେ ଆଉ ମୋ ଉପରେ ଆଟାକ୍ ଆରମ୍ଭ କରିଦେଲେ ପୁରା ହେଲ୍ପଲେସ୍ ଫିଲ୍ କରିଥିଲି। ତେଣୁ ଯେକୌଣସି ଅର୍ଡ଼ିନେରୀ ଲୋକ, ପୁଣି
ଆପଣ କହିଲା ବେଳେ ଏ କେସ୍ରେ ଏ କେସ୍ ଲାଗି ବିଜେଡ଼ି ପାୱାରକୁ ଆସିଥିଲା, ତେଣୁ ସେମାନେ ମୋତେ ଯଦି ଏମିତି କରିପାରିଲେ ତାହେଲେ ଗୋଟେ ଅର୍ଡ଼ିନାରୀ ଲୋକ କ'ଣ ଜଷ୍ଟିସ୍ ପାଇବ? ପୂର୍ବରୁ ଯିଏ କମିଶନର ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ଏଫର୍ଟ ଦେଇକି ସେ ଗୋଟେ ଧରେଇଲେ ଗୋଟେ ଦିନ ପରେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ, ମାନେ ତାଙ୍କ ଭଳିଆ ଗୋଟେ ପୋଲିସ ଅଫିସର, CBI ଯେଉଁଠି ଫେଲ୍ ମାରିଲା ସେ କରିକି ଦେଖାଇଦେଲେ, ବିବନ ବିଶ୍ୱାଳକୁ ଆରେଷ୍ଟ କରିକି ଦେଖାଇଦେଲେ, କିନ୍ତୁ ତାର କେସ୍ର 3 ଦିନ ପରେ ତାଙ୍କୁ ଟ୍ରାନ୍ସଫର୍ କରାଗଲା। ସେ କେସ୍ ଫାଇଲ୍ କରିବା, ସେ ବିବନକୁ ଆରେଷ୍ଟ କରିବା ଗୋଟେ ୱିକ୍ ଭିତରେ ତାଙ୍କୁ ଟ୍ରାନ୍ସଫର୍ କରାଗଲା। ମାନେ ଦକ୍ଷ ପୋଲିସ ଅଫିସର ଯେଉଁମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ କାମ କରାଇଦେବେନି। ଏଇ କେସ୍ଟା CBI ଭଳିଆ ଗୋଟେ ସଂସ୍ଥା 21 ଇୟର୍ସ 22 ଇୟର୍ସ ହେଇଥିଲା, ଆରେଷ୍ଟ କରିପାରିନଥିଲା। ଏଇ କେମିତି ସେ କେସ୍ଟା ସୁଧାଂଶୁ ଷଡ଼ଙ୍ଗୀଙ୍କର ନଜରକୁ ଆସିଲା, ସେ ଫାଇଟ୍ କରିକି ସେ ଆରେଷ୍ଟ କଲେ ତାକୁ, କିନ୍ତୁ ତାଙ୍କୁ ଏଣ୍ଡ ରିଜଲ୍ଟ କ'ଣ ମିଳିଲା? ତାଙ୍କୁ ସେ କମିଶନର ପୋଷ୍ଟରୁ ଟ୍ରାନ୍ସଫର୍ କରାଗଲା। ମାନେ ଆପଣଙ୍କୁ ଏଇଆ ଫିଲ୍ ହେଉଛି, ମାନେ ପୋଲିସ ବହୁ ଜଣ ଚାହୁଁଛନ୍ତି ଯେ ମାନେ ଦକ୍ଷତାର ସହିତ କାମ କରିବେ, ଫେୟାର ଇନଭେଷ୍ଟିଗେସନ୍ କରିବେ, କିନ୍ତୁ ଚାପ ରହୁଛି, ଯେଉଁମାନେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ଆକ୍ରୋଶମୂଳକ ହଇରାଣ କରି ଦେଉନାହାନ୍ତି, ପ୍ରେସର କରିକି ହଇରାଣ କରୁଛନ୍ତି, ପ୍ରେସର କରି ହଇରାଣ କରୁଛନ୍ତି। ଆଉ ଏଇ କେସ୍ଟାର ଗୋଟେ ୱିକ୍ ଭିତରେ କ'ଣ ପାଇଁ ଟ୍ରାନ୍ସଫର୍ କରାଗଲା ସୁଧାଂଶୁ ଷଡ଼ଙ୍ଗୀକୁ? ଆପଣଙ୍କୁ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ଯେଉଁ ଦଳ ଆପଣଙ୍କ ପାଇଁ ସେତେବେଳେ ଲଢ଼େଇରେ ଆପଣଙ୍କ ପାଇଁ ସାମିଲ ହୋଇଥିଲା, ସ୍ଲୋଗାନ କରିଥିଲା, ଆପଣଙ୍କୁ ନେଇ ପ୍ରଚାରରେ କରୁଥିଲା, ସେ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଆପଣ ନ୍ୟାୟ ପାଆନ୍ତୁ ଏଇଟା ଚାହୁଁନଥିଲା, ଆପଣ ନ୍ୟାୟ ମିଳୁ ବୋଲି ଆପଣଙ୍କୁ? ସେମାନଙ୍କ ସେମାନେ କ'ଣ ମାନେ କେସ୍କୁ ଥରେ ପାୱାରକୁ ଆସିଲା ପରେ ଆଉ ପଚାରିଲେନି କେସ୍ ବିଷୟରେ, ଭୁଲିଗଲେ ପୁରା ଭୁଲିଗଲେ ଅଲଗା କଥା। ସୁଧାଂଶୁ ଷଡ଼ଙ୍ଗୀକୁ ଟ୍ରାନ୍ସଫର୍ କାହିଁକି କରାଗଲା? ଯିଏ କରୁଛି ତାକୁ ତ କରାଇଦିଅ, ତାକୁ କାହିଁ କରାଇଦିଅ, ତାଙ୍କୁ କାହିଁ କରାଇଦେଲେନି? କ'ଣ ପାଇଁ ଟ୍ରାନ୍ସଫର୍ କଲେ ତାଙ୍କୁ? ଓକେ, ପ୍ରୀତି ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି ଯେଉଁ କଥା ଅଞ୍ଜନା ମ୍ୟାଡ଼ାମ୍ କହୁଛନ୍ତି, ଏଇଟା ବି ଫିଲ୍ ହେଇଛି ମାନେ ପୋଲିସ ଅଫିସର, ଦକ୍ଷତା ସମ୍ପନ୍ନ ପୋଲିସ ଅଫିସରମାନେ ଅଛନ୍ତି ଥାନାରେ କୁହନ୍ତୁ, ବଟ୍ ତାଙ୍କ ଉପରେ ଗୋଟେ ଚାପ ରହୁଛି। ଆମେ ଯେତେ କେସ୍ ଦେଖୁଛେ, ଆପଣ ବି କେତେ କେସ୍ ଡିଲ୍ କରୁଥିବେ, ଯେଉଁଟା ମିଡ଼ିଆରେ ଆସୁଛି, ଆପଣ ବି ଡାଇରେକ୍ଟ କଥା ହେଉଥିବେ, କେଉଁଠି ନା କେଉଁଠି ଚାପ ରହୁଛି ଗୋଟେ, ଯେଉଁଥିପାଇଁ ସେମାନେ ତାଙ୍କର ନିରପେକ୍ଷତାର ସହିତ ତଦନ୍ତ କରିବାରେ ବାଧା ସୃଷ୍ଟି କରୁଛି। ଯେଉଁଠି ଗୋଟେ ତଦନ୍ତର ପରିସର ଭିତରକୁ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗୋଟେ ଆସେ କମ୍ପ୍ଲେନ୍, ଗୋଟେ ଅଭିଯୋଗ ଆସେ, ସେଇ ଜାଗାରେ ଚାପ ରହିବା ହେଉଛି ସ୍ୱାଭାବିକ କଥା, ତ ସେଇଟା ଚାପ ରହିବ। କିନ୍ତୁ ଚାପର ବାହାରକୁ ଯାଇକି କେଉଁଭଳି ଭାବରେ ଆପଣଙ୍କ ପାଖକୁ ପୀଡ଼ିତା ଆସିଛି ଏବଂ ଯିଏ ବି ଆସିଛନ୍ତି ଆପଣଙ୍କୁ ପୀଡ଼ିତାର ପରିବାର ଆସିଛନ୍ତି ତାଙ୍କୁ ନ୍ୟାୟ ଦେବା ହେଉଛି ପୋଲିସର ପ୍ରଥମ କର୍ତ୍ତବ୍ୟ। ତ ସେଇ ଜିନିଷଟା ପ୍ରତି ହିଁ ପୋଲିସ ଆଗ ନିଜର ମାନେ ଦାୟିତ୍ୱବାନ ସେ ହେବା ଦରକାର, ସେଇଥିପାଇଁ ନା କି ସେ କାହାର ଚାପରେ ଆସିବା ଦରକାର। ଚାପ ତ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଯଦି ନା ଆସିଲା, କିମ୍ବା ଯିଏ ବି ହୁଅନ୍ତୁ ଆପଣଙ୍କର ସାଧାରଣ ଲୋକାଲ ନେତା ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ତାଙ୍କର ଯଦି ଆସିଲା ତ ସେମାନେ ଚାପ ପ୍ରୟୋଗ କରିବେ, କିନ୍ତୁ ପୋଲିସ ସେଥିରୁ ବାହାରି ଯାଇକି ସେ ନିଜର କାର୍ଯ୍ୟଟାକୁ ବହୁତ ଭଲସେ କରିବା ଦରକାର। ପୀଡ଼ିତାଙ୍କୁ ମଧ୍ୟ ସେମାନେ ନ୍ୟାୟ ଦେବା ପାଇଁ ସେ ନିଜେ, ପୋଲିସ ତ ହେଉଛି ପ୍ରାଇମେରୀ ଇନଭେଷ୍ଟିଗେସନ୍, ମାନେ ସେ ହିଁ ପ୍ରଥମେ ଜିନିଷଟାକୁ ଆଗ ଇଏ କରିବା ଦରକାର, ତେଣୁ ତାଙ୍କର ସହଯୋଗ ମଧ୍ୟ ବହୁତ ଦରକାର ପଡ଼େ ସବୁ ଜାଗାରେ। ସେଇଟା ସତ ପୋଲିସ କରିବା, କିନ୍ତୁ ପୋଲିସକୁ କରେଇ ଦେଲେ ତ ନେତାମାନେ ପୋଲିସ ଆକ୍ସନ ଆପଣଙ୍କ କ୍ଷେତ୍ରରେ ବି ସେମିତି ଆପଣ ସେଇଟା ହେଇଛି। ମ୍ୟାଡ଼ାମ୍, ଏବେ ଆପଣ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ବହୁତ ଦିନ ପରେ ଆପଣ କହିଲେ ଯେ ଆପଣ କେମିତି ଷ୍ଟ୍ରଙ୍ଗ ହେଇକି ଲଢ଼ିଛନ୍ତି, ଗୋଟେ ଇନର୍ ପାୱାର ଥିଲା, ଡିଗ୍ନିଟି ପାଇଁ ଲଢ଼େଇ ଥିଲା, ମହିଳାମାନଙ୍କ ପାଇଁ ଗୋଟେ ଉଦାହରଣ, ତ ଯେଉଁମାନେ ବି ଏବେ ଲଢ଼େଇ କରୁଛନ୍ତି ଆପଣ ତାଙ୍କ ସହିତ ଅଛନ୍ତି? ତାଙ୍କ ଆପଣ ଏବେ ଆସିବେ ସାମ୍ନାକୁ, ଲଢ଼େଇରେ ସାମିଲ ହେବେ, ତାଙ୍କୁ ଆଜ୍ଞା ଆସିବେ ଆପଣ? ଆଜ୍ଞା, ସେମାନଙ୍କୁ ଗୋଟେ ଶକ୍ତି ମିଳିବ ଆପଣଙ୍କଠୁ, ଯେ ଆପଣ ସେମାନଙ୍କ ପାଇଁ ଗୋଟେ ଉଦାହରଣ, ଯେ ଆପଣ ଏତେ ଦିନ ଧରିକି ଯେଉଁଠି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଏଗେନ୍ଷ୍ଟରେ ଆପଣଙ୍କୁ ପୁଣି ଏତେ ହଇରାଣ କରିଛନ୍ତି, ଏ ତ ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି ଯେଉଁଭଳି ଭାବେ ଆପଣଙ୍କୁ ହଇରାଣ କରିଛନ୍ତି, ଆପଣ ତାଙ୍କୁ ଏଇ ଶକ୍ତି ଦେବେ? କ'ଣ ମାରିଦେବ ପ୍ରାଣରେ ଚେଷ୍ଟା କରିଥିଲେ, ଏଟଲିଷ୍ଟ 10-15 ଥର ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ କେବେ କେବେ ବି ମାନେ କେଉଁଠି ମନକୁ କେବେ ଆସିନି ଯେ ଆପଣ ବ୍ୟାକ୍ କରିବେ ବା ଆପଣ ବଟ୍ ଏଇସବୁ ଘଟଣା ଆପଣ ସୋସିଆଲ ଲାଇଫ୍କୁ ବି ସେମାନେ ମୋତେ ଯେତେ ହଇରାଣ କଲେ ମୁଁ ସେତେ ବେଶୀ ଜିଦିରେ ରହିଲି କି ମୁଁ ଇଲ୍ କରିବିନି ବୋଲି। ଏଭଳି ଘଟଣା ଘଟିଲା ପରେ ମ୍ୟାଡ଼ାମ୍, ଗୋଟେ ମହିଳା ପାଇଁ ଗୋଟେ ସୋସାଇଟିରେ ହେବା କେତେ କଷ୍ଟଦାୟକ, ଯନ୍ତ୍ରଣାଦାୟକ, ନିହାତି ମାନେ କଷ୍ଟଦାୟକ କ୍ୱେଶ୍ଚିନ୍ ମାନେ ଆପଣଙ୍କୁ, ବଟ୍ ଯେଉଁମାନେ ଅଛନ୍ତି ଆପଣଙ୍କୁ ସେମାନେ ଆପଣଙ୍କୁ ଏକ୍ସାମ୍ପଲ୍ ଭଳି ଭାବନ୍ତି, ଉଦାହରଣ ଭଳି ଭାବନ୍ତି, ଯେଉଁମାନେ ଲଢ଼େଇ କରୁଛନ୍ତି, କେତେ କଷ୍ଟଦାୟକ ଥିଲା? ବହୁତ କଷ୍ଟଦାୟକ ଥିଲା।
ମୁଁ ସେଇଟା କହିକିରି ସେମାନଙ୍କୁ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରୁନି। ଆଜ୍ଞା, ମୁଁ ବି ପଚାରିବିନି ଯେ ଆପଣ କାରଣ ଇଏ ନିହାତି ଯେଉଁଭଳି ଆପଣ କଷ୍ଟରେ ସାମ୍ନା କରିଛନ୍ତି ଏବଂ ଆପଣଙ୍କୁ ସାଲ୍ୟୁଟ୍ ଯେ ଆପଣ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଏଗେନଷ୍ଟରେ ଲଢ଼େଇ କରିଛନ୍ତି, ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ, ଶେଷ ମେସେଜ୍ କ'ଣ ଦେବା ପାଇଁ ଚାହିଁବେ? ଫର୍ମ ହେଇକି ରହିବେ, ଇଲ୍ କରିବେନି, ଡରିବେନି କି ବ୍ୟାକ୍ ଆଉଟ୍ କରିବେନି। ଆଜ୍ଞା, ଗୋଟେ ଇନର୍ ଶକ୍ତି ମିଳିବ, ଗୋଟେ ସେ ବହୁତ ଟାଇମ୍ ଲାଗିବ, ପେସେନ୍ସ ଦରକାର, କିନ୍ତୁ ଫର୍ମ ହେଇକି ରହିବା କଥା କି ମୁଁ ଇଲ୍ କରିବିନି ବୋଲି। ଓକେ, ପ୍ରୀତି ମ୍ୟାଡ଼ାମ୍, ଆପଣଙ୍କ ଶେଷ ରିଆକ୍ସନ୍ ହେବା ପାଇଁ ଚାହିଁବି, ଯେଉଁମାନେ ଲଢ଼େଇ କରୁଛନ୍ତି ଏବଂ ଯେଉଁଠି ପୁଲିସର ସହାୟତା ମିଳୁନି, ଯେଉଁଠି କାହାର ସହାୟତା ମିଳୁନି, ସେମାନେ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ୍? ନିହାତି ଭାବରେ ଦେଖନ୍ତୁ, ପୀଡ଼ିତାଙ୍କ ପାଇଁ ଯେତେବେଳେ ସେମାନେ ଆସିଥାନ୍ତି ଗୋଟେ ନ୍ୟାୟ ନେବା ପାଇଁ କିମ୍ବା ଚାହିଁଥାନ୍ତି, ସେତେବେଳେ ସବୁ କ୍ଷେତ୍ରରେ ଲୋକମାନେ ଚୁପ୍ ରହିଥାନ୍ତି। ମୁଁ କହିବି ଯେ ସେମାନଙ୍କ ପାଖରେ ତ ସେମାନେ ଧୈର୍ଯ୍ୟଟା ତାଙ୍କ ପାଖରେ ରହିବା ଦରକାର। ଆମେ ତ ଏଇଠି ବସିକି କହିଦେବା ବହୁତ ସହଜ, କିନ୍ତୁ ସେମାନଙ୍କ ପାଇଁ ସେଇଟା ବହୁତ କଷ୍ଟକର ହୋଇଥାଏ। ତେଣୁ ତାଙ୍କୁ ମେସେଜ୍ ଦେବା ପରିବର୍ତ୍ତେ ଆମେ ଯଦି ଆମମାନଙ୍କ ପାଖରେ ଯଦି କିଛି ପରିବର୍ତ୍ତନ ଯଦି କିଛିଟା କରିପାରିବା, ଯାହାକି ଆମେ ଦେଖୁଛେ ଗଣମାଧ୍ୟମ ମଧ୍ୟ ଗୋଟେ ବହୁତ ବଡ଼ ରୋଲ୍ ରହିଛି, ତା ସାଙ୍ଗେ ବୁଦ୍ଧିଜୀବୀ, ତା ସାଙ୍ଗେ ପ୍ରତ୍ୟେକ ରାଜନୈତିକ ଦଳର ଲୋକ, ଖାଲି ଯେ ଆପଣ ଆମେ ଶାସକ ଦଳକୁ କହିଲେ ହେବ ନାହିଁ, ଶାସକ ଦଳରେ ମଧ୍ୟ ଆଜି ବି ଆଗଧାଡ଼ିରେ ବହୁତ ମହିଳା ନେତ୍ରୀମାନେ ଅଛନ୍ତି। କିନ୍ତୁ ଦେଖନ୍ତୁ, ସବୁବେଳେ କିଛି ମାନେ ଗୋଟେ ଘଟଣା ଆସିଲେ, ମହିଳାଙ୍କ ଇସ୍ୟୁ ଆସିଲେ ସେମାନଙ୍କ ପାଟି ଚୁପ୍। ଆଉ ସବୁବେଳେ ଦେଖନ୍ତୁ, ଦଳ କିଏ କେଉଁ ଦଳର, କିଏ କେଉଁ ଦଳକୁ ଗଲା, କିଏ କେଉଁ ଦଳର ମନ୍ତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ କି କିଏ ଅଛନ୍ତି କେଉଁଥିରେ ସମ୍ପୃକ୍ତ, ସେଇ ଦଳର ମହିଳାମାନେ ବିଶେଷ କରି ପାଟି ଚୁପ୍ କରିକି ରହିଥାନ୍ତି। ତ ସେଇ ଜାଗାରେ ମୁଁ ଭାବୁଛି ଯଦି ମେସେଜ୍ଟା ଆମମାନଙ୍କ ଭିତରେ ରହିବା ଦରକାର, ଯେ ଆମେମାନେ ସମସ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବା, କାରଣ ପୀଡ଼ିତାମାନେ ତ ହେଉଛନ୍ତି, ତାଙ୍କ ପାଖେ ତ ମାନେ ଧୈର୍ଯ୍ୟ ନଥିଲେ ସେ ଆଜି ପର୍ଯ୍ୟନ୍ତ ଏଇ ଜିନିଷକୁ ଫାଇଟ୍ ସେମାନେ କରିପାରନ୍ତେ ନାହିଁ, ସେମାନଙ୍କ ପାଖେ ସେଇଟା ସେମାନେ ଲଢ଼ୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। ଯେମିତିକି ମୁଁ କହିଲି, ଆପଣମାନେ ଗୋଟେ ବହୁତ ବଡ଼ ଗଣମାଧ୍ୟମ ତ ଗୋଟେ ବହୁତ ବଡ଼ ରୋଲ୍ ନେଇଛି, ତା ସାଙ୍ଗେ ପ୍ରତ୍ୟେକ ରାଜନୈତିକ ଦଳ, ବୁଦ୍ଧିଜୀବୀ, ବୁଦ୍ଧିଜୀବୀମାନଙ୍କୁ ଦେଖନ୍ତୁ, ସମସ୍ତଙ୍କର ତ ପାଟି ଚୁପ୍ ନା। ଆପଣ ଦେଖନ୍ତୁ, ଗୋଟେ ମାନେ କିଏ କହୁନାହାନ୍ତି ଆପଣଙ୍କୁ ସିଷ୍ଟମ୍ର ବିରୁଦ୍ଧରେ ଯିବା ପାଇଁ, ଗୋଟେ ଜାଗାରେ ଗୋଟେ ମହିଳାଙ୍କ ସମସ୍ୟା, ଆପଣ ମହିଳାଙ୍କ ସମସ୍ୟାକୁ ନେଇକି ବହୁତ ବଡ଼ ବଡ଼ କଥା ଲେଖିବେ, ଯଦି ତ ଆପଣ ସୋସିଆଲ୍ ମିଡ଼ିଆ ପେଜ୍ ଦେଖିବେ କି ଯାହା ବି ଦେଖିବେ, ସେଥିରେ ବଡ଼ ବଡ଼ ମାନେ କବିତା ଗପଠୁ ଆରମ୍ଭ କରି ଏତେ ସବୁ ମାନେ ନାରୀବାଦ ଉପରେ ଲେଖା ହେଇଥାଏ, କିନ୍ତୁ ଆପଣଙ୍କର ଜାଗାରେ ଯଦି ଗୋଟେ ମହିଳା ଅସୁରକ୍ଷିତ, ସେଠି କେହି ବି ପାଟି ଫିଟେଇ ନଥାନ୍ତି। କୌଣସି ମହିଳା ମାନେ ଦେଖନ୍ତୁ, ପୁରୁଷମାନଙ୍କ କଥା ଛାଡ଼ି ଦିଅନ୍ତୁ, କୌଣସି ମହିଳା ମଧ୍ୟ ଆଗକୁ ଆସୁନାହାନ୍ତି। ତେଣୁ ମୁଁ କହିବି, ଏଇ ଆମ ଭିତରେ ଗୋଟେ ମାନେ ଦରକାର, ମାନେ ଗୋଟେ ରହିବା ଦରକାର, ଯେ ଆମେ ମାନେ ମହିଳାମାନଙ୍କ ପାଇଁ ତ ସ୍ୱର ଉଠାଇ ପାରିବା ଆମେ ସମସ୍ତେ, ତ ସେଇଟା ମାନେ ରହିବା ଦରକାର। ଆଉ ଅଞ୍ଜନା ମ୍ୟାଡ଼ମ୍ ଯେଉଁ କଥା କହିଲେ ଯେ ସ୍ୱର ଉଠାଇବା, ଗୋଟେ ଆପଣଙ୍କୁ ଗୋଟେ ଇନର୍ ସାଟିସ୍ଫାକ୍ସନ୍ ଆସୁଛି ଯେ ମମିତା ପାଇଁ ଆପଣ ଯାଇଛନ୍ତି, ଗଭର୍ଣ୍ଣର ପାଖକୁ ଭେଟିଛନ୍ତି, ତାଙ୍କ ଲଢ଼େଇରେ ବି ଆପଣ ସାମିଲ ହୋଇଛନ୍ତି, ଏଇ ସାଟିସ୍ଫାକ୍ସନ୍ଟା ଆସୁଛି? ନିଶ୍ଚୟ, ମାନେ ଆପଣ ଯେଉଁ ଲଢ଼େଇ ଲଢ଼ୁଥିଲେ ଅନ୍ୟମାନେ ଲଢ଼େଇଛନ୍ତି, ଆପଣ ଗୋଟେ ଉଦାହରଣ ସେମାନଙ୍କ ପାଇଁ, ଏ ଖୁସିଟା ଗୋଟେ ଆସୁଛି? ନିଶ୍ଚୟ, ମୋତେ ଲାଗିଲା କେଉଁଠି ଯେ ମମିତାକୁ ଜଷ୍ଟିସ୍ ମିଳୁନି, ସେଥିଲାଗି ମୁଁ ଗଭର୍ଣ୍ଣରଙ୍କ ପାଖକୁ ଯାଇଥିଲି। ଆଜ୍ଞା, ଏ ଲଢ଼େଇରେ ଆପଣ ଅଛନ୍ତି ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ୍ଷମା ଚାହିଁବି ଯେ ଗୋଟେ ସାନ ଭାଇ ହିସାବରେ ମୁଁ ଆପଣଙ୍କୁ ଏଭଳି ପ୍ରଶ୍ନ ପଚାରିଲି ଯେଉଁଟା ଆପଣଙ୍କୁ କଷ୍ଟ ଦେଇଥିବ, କିନ୍ତୁ ଯେହେତୁ ରାଜ୍ୟବାସୀ ସତ ଜାଣିବା ପାଇଁ ଚାହୁଁଥିଲେ ଏବଂ ମୁଁ ତାଙ୍କର ଗୋଟେ ଗଣମାଧ୍ୟମର ପ୍ରତିନିଧି ଭାବେ ମୋ ଦାୟିତ୍ୱ ଥିଲା, କିନ୍ତୁ ମ୍ୟାଡ଼ାମ୍ ମୋତେ କ୍ଷମା କରିବେ, ଗୋଟେ ମୁଁ ଆପଣଙ୍କୁ ଗୋଟେ ବଡ଼ ଭାଇ ବଡ଼ ଭଉଣୀ ଭଳି ରେସ୍ପେକ୍ଟ ଦିଏ ଏବଂ ଆପଣ ବଡ଼ ଭଉଣୀ ଭଳି ହେବେ, ଏବଂ ଗୋଟେ ସାନ ଭାଇ ଯେତେବେଳେ ପ୍ରଶ୍ନ ପଚାରୁଛି ସେ ମୋ ପାଇଁ ବି କଷ୍ଟଦାୟକ ଥିଲା ଏବଂ ଆପଣଙ୍କୁ ବି ଉତ୍ତର ଦେବା ପାଇଁ ସେତିକି କଷ୍ଟଦାୟକ ଥିଲା। କିନ୍ତୁ ଇଏ ଯେଉଁ କଥା ଆସୁଛି ଯେ ଅଞ୍ଜନା ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ 2000 ଯଦି ରାଜ୍ୟବାସୀ ଜାଣିଛନ୍ତି, ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ହେଇଯାଇଥିଲା, କିନ୍ତୁ ତାପରେ ସମସ୍ତେ ଭୁଲିଗଲେ ତାଙ୍କୁ। ମ୍ୟାଡ଼ାମ୍ ଯେଉଁ କଷ୍ଟରେ ତାଙ୍କର ଟାଇମ୍ ଆସିଲା ଏବଂ ତାଙ୍କୁ ଧମକେଇଲେ, ତାଙ୍କୁ ରେପ୍ ଥ୍ରେଟନିଂ ଆସୁଥିଲା ପୁଲିସରୁ, ପୁଲିସ ଥାନାରୁ ଆସୁଥିଲା, ଏବଂ ସେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, ଚିଠି ଲେଖିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ଇଏ ମାଆକୁ ସମ୍ମାନର ଇଏ ଏକ୍ଜାମ୍ପଲ, ଇଏ ମୋ ପୁଲିସର ଏକ୍ଜାମ୍ପଲ, ଏବଂ ଯେଉଁଠି ମୁଖିଆ କହୁଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖୁନାହାନ୍ତି, ଅଗଣତାନ୍ତ୍ରିକ ବିରୋଧୀମାନେ ବିରୋଧ କରୁଛନ୍ତି, ମ୍ୟାଡ଼ାମ୍ ତ ଏକ୍ଜାମ୍ପଲ, ମ୍ୟାଡ଼ାମ୍ ଲଢ଼େଇ କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି ଯେ କେଉଁ ପ୍ରକାର ଭାବେ ଲଢ଼େଇ କରୁଛନ୍ତି। ଆପଣଙ୍କୁ ଶୁଣିଲେ ସେ ଯେଉଁ କଥା କହିଲେ, ଏଠି ଆମେ ପ୍ରୀତି ମ୍ୟାଡ଼ାମ୍ ବସିଛନ୍ତି, ମୁଁ ବସିଛି, କଷ୍ଟ ଲାଗୁଥିଲା ଯେ ଏମିତି ବି ହଇରାଣ କରାଯାଇପାରେ, ଏମିତି ବି ଜଣଙ୍କୁ ଟର୍ଚର୍ କରାଯାଇପାରେ ଯେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି, ଏବଂ ପୁଲିସ ବ୍ୟବସ୍ଥା କାହିଁକି ଅଛି, ଆପଣ ପ୍ରମାଣ ମାଗୁଛନ୍ତି, ଏବଂ ଏଠି ତ ପୁଲିସ ସୁରକ୍ଷା ଦେଇପାରୁନି, ଏବଂ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ତଥ୍ୟ କହୁଛି, ମୁଁ ମନରୁ କିଛି କହୁନି, ଏବଂ ଭରସା ବିଶ୍ୱାସ କେମିତି ଆସିବ?
ଜଣେ ଭଉଣୀ ଯେଉଁ ଯେଉଁ କଥା କହୁଛନ୍ତି ସେ ଲଢ଼େଇ କରୁଛନ୍ତି, ତାଙ୍କୁ ରାତିରେ କବାଟ ଭାଙ୍ଗିକି ପଶିବା ପାଇଁ ଉଦ୍ୟମ କରାଯାଉଛି, ପଥର ମରା ହେଉଛି, ଧମକଉଛନ୍ତି। ଟିକେ ଟିକେ ଭାବନ୍ତୁ, ଯେଉଁମାନେ ଶାସକ ଦଳରେ ଅଛନ୍ତି ବା ଯେଉଁମାନେ ରାଜ୍ୟବାସୀ, ଟିକେ ଭାବନ୍ତୁ, ଇଏ ବି ତ ଆମର ଭଉଣୀ, ଇଏ ତ ବି ରାଜ୍ୟ ସରକାର ଯେଉଁ କହୁଛନ୍ତି ଯେ ମୋ ପରିବାର, ମ୍ୟାଡ଼ାମ ବି ମୋ ପରିବାରର ସଦସ୍ୟା, ମମିତା ବି ମୋ ପରିବାରର ସଦସ୍ୟା, ପରି ବି ମୋ ପରିବାରର ସଦସ୍ୟା, ପିହୁ ବି ମୋ ପରିବାରର ସଦସ୍ୟା, ନିଜ ପରିବାରର ସଦସ୍ୟଙ୍କ ସହିତ ଏମିତି କରାଯାଏ? ଇଏ ତ ବଡ଼ ପ୍ରଶ୍ନ, ଏବଂ ଇଏ ଶୁଣିଲା ବେଳକୁ କଷ୍ଟ ଆସୁଛି, ଯେଉଁ ଯେଉଁ ସ୍ଥିତି ଦେଇକି ସେ ଗତି କରିଛନ୍ତି। ବଟ୍ ତାଙ୍କୁ ସାଲ୍ୟୁଟ୍ ଏଇଥିପାଇଁ ଯେ ସେ କେଉଁଠି ବି ହାରିନାହାନ୍ତି। ସେ କହୁଛନ୍ତି ତା ଇନର ପାୱାର ଏବଂ ଡିଗ୍ନିଟିର ଲଢ଼େଇ, ଗୋଟେ ମହିଳା ତା ଡିଗ୍ନିଟି ପାଇଁ ଲଢ଼େଇ କରୁଥିଲେ, ଏବଂ ସେ ଖାଲି ତାଙ୍କ ପାଇଁ ନୁହଁ, ପୁରା ମହିଳାଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ, ଯେ ଆଉ କେହି ସାହସ ନ କରନ୍ତୁ। ଏବଂ ସେ ବାହାରକୁ ଆସିଲେ, ସେ ସାହସ ଜୁଟେଇଲେ ଗୋଟେ ଏଷ୍ଟାବ୍ଲିଶମେଣ୍ଟର ଏଗେନଷ୍ଟରେ, ଯେଉଁଠି ଆଡ଼ଭୋକେଟ୍ ଜେନେରାଲ ଖାସ୍ ଥିଲେ ମୁଖ୍ୟମନ୍ତ୍ରୀଙ୍କର, ଏବଂ ଯେଉଁ ଦଳ ସେତେବେଳେ ତାଙ୍କ ସହିତ ଛିଡ଼ା ହୋଇକି କହିଲା ଯେ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ସେମାନେ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ନା ଭୋଟ ପାଇଁ, ଏବଂ ଭୁଲିଗଲେ, ଇଭିନ୍ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଭେଟିଥିଲେ ଅଞ୍ଜନା ମ୍ୟାଡ଼ାମଙ୍କୁ, ଏବଂ ତାଙ୍କର ଆଭିମୁଖ୍ୟ ଏବେ ତାଙ୍କୁ ବି ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ଭ୍ରମିତରେ, ଭ୍ରମରେ ରଖାଯାଇଛି କି ମୁଖ୍ୟମନ୍ତ୍ରୀଙ୍କୁ, ଭ୍ରମିତ କରାଯାଉଛି କି? କାରଣ ଏତେ ବର୍ଷରେ ଟିକିଏ ବି କାଦୁଅରେ ଛିଟା ଆସିଲେ ସ୍ୟାଡୋ ଅଫ୍ କରପ୍ସନ୍ ନାଁରେ ଅନେକ ମନ୍ତ୍ରୀଙ୍କୁ ବଦଳେଇଛନ୍ତି, କିନ୍ତୁ ଏଠି ପାଖରେ ବସେଇଲେ ଏବେ ଛବି ନୁହଁ, ବନ୍ଧୁ ଆଗ, କ୍ଷମତା ଆଗ, ପାୱାର ଆଗ, ଏବଂ ଏ ମହିଳାମାନେ ଯେଉଁମାନେ ଆପଣଙ୍କୁ ଏତେ ଲୋକପ୍ରିୟ କରାଇଛନ୍ତି, ଭୋଟ ଦେଇଛନ୍ତି, ତାଙ୍କର ସୁରକ୍ଷା କଥା ଆସିଲେ କେଉଁଠି ନା କେଉଁଠି ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଆମକୁ ଦେଲେ, ଏବଂ ଆପଣ ନିହାତି ଗୋଟେ ଆଗକୁ ଆସିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଉଦାହରଣ ସାଜିଛନ୍ତି। ଆମେ ଆଶା କରିବୁ ଏ ଲଢ଼େଇରେ, ଆପଣ ବି କହିଛନ୍ତି ଯେ ଲଢ଼େଇରେ ଶେଷ ପର୍ଯ୍ୟନ୍ତ ସାମିଲ ରହିବେ, ଏବଂ ପ୍ରୀତି ମ୍ୟାଡ଼ାମ ଥିଲେ ବିଭିନ୍ନ ସମୟରେ, ସିଏ ବି ସ୍ୱର ଉଠାଇଛନ୍ତି ଏବଂ ନ୍ୟାୟର କଥା, ଲଢ଼େଇର କଥା କହୁଛନ୍ତି। ଇଏ କୌଣସି ରାଜନୈତିକ ବୟାନବାଜି ନୁହଁ ବା କୌଣସି ରାଜନୈତିକ ଦଳ କାହାକୁ ଆକ୍ଷେପ କରିବେ କି ଏ କଥା କୁହାଯାଉନି, ଇଏ ନାରୀଙ୍କ ସୁରକ୍ଷାଙ୍କ କଥା, ମହିଳାର ସୁରକ୍ଷା କଥା। ଆଉ ଅର୍ଗସ ଏ ପ୍ରସଙ୍ଗକୁ ବିଭିନ୍ନ ସମୟରେ ଉଠାଇଛି, ଏବଂ ଆମେ ଅଞ୍ଜନା ମ୍ୟାଡ଼ାମଙ୍କୁ ଏଇଥିପାଇଁ ଆଣିଥିଲୁ, ମୁଁ ବାରମ୍ବାର ଯେଉଁ କଥା କହୁଛି ଯେ ମୋତେ କଷ୍ଟ ହେଉଥିଲା ପଛରେ, ମୋତେ ସତରେ କଷ୍ଟ ହେଉଥିଲା ଯେତେବେଳେ ସେ କହୁଥିଲେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ଏବଂ ପ୍ରୀତି ମ୍ୟାଡ଼ାମ ବି ସେଇଟାକୁ ଫିଲ୍ କରୁଥିଲେ, ଆପଣମାନେ ବି ଟିଭିରେ ବି ସେଇଟାକୁ ଫିଲ୍ କରୁଥିବେ ଯେ ମାଆକୁ ସମ୍ମାନର ନାରା କେଉଁଭଳି ଭାବେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ମ୍ୟାଡ଼ାମ ଅଞ୍ଜନା ମ୍ୟାଡ଼ାମ ଥିଲେ ଏବଂ ପ୍ରୀତି ମ୍ୟାଡ଼ାମ ଥିଲେ। ଇଏ ଆମର ବିଶେଷ ଉପସ୍ଥାପନା ଥିଲା ଅଞ୍ଜନାରୁ ମମିତା, ଏବଂ କେଉଁଭଳି ଭାବେ ଇଏ ନାରୀ ସୁରକ୍ଷା ହେଉଛି ରାଜ୍ୟରେ ମହିଳା ସୁରକ୍ଷା, ଆମେ ଆପଣ ତାକୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ଏବଂ ଯିଏ ପ୍ରକୃତରେ ନାରୀ ଯନ୍ତ୍ରଣାକୁ ବହୁତ ପାଖରୁ ଦେଖିଛନ୍ତି ତାଙ୍କ ମୁହଁରୁ ଶୁଣିଲେ ଯେ ସେ କିଭଳି ସୁରକ୍ଷିତ ଥିଲେ ତାଙ୍କ ଲଢ଼େଇରେ। ସମୟ ଶେଷ ହେଇଛି, ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛି, ନମସ୍କାର।